क्या छवि के बलिहारी। जय माधव मदन मुरारी। कब हो लूट लूट दधी खायो, कब हो मधुबन रास रचायो। कब हो लूट लूट दधी खायो, कब हो मधुबन रास रचायो। नाचत विपिन बिहारी। जय माधव मदन मुरारी। करुणा कर द्रौपदी पुकारे, पट में लिपट गए बनवारी। करुणा करो द्रौपदी पुकारे, पट में लिपट गए बनवारी। निरख रहे नर नारी। जय माधव मदन मुरारी। जय केशव कलिमलहारी। जय माधव मदन मुरारी। हरे कृष्णा हरे कृष्णा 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 हरे हरे, हरे रामा हरे रामा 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 हरे हरे। हरे कृष्णा हरे कृष्णा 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 हरे हरे, हरे रामा हरे रामा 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 हरे हरे। हरे कृष्णा हरे कृष्णा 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 हरे हरे, हरे रामा हरे रामा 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 हरे हरे। हरे कृष्णा समस्त, हरे कृष्णा प्रभु जी प्रणाम। हरे कृष्णा माता जी। हरे कृष्णा। धन्यवाद धन्यवाद। हरे कृष्ण माता जी, ମୋ ଭଏସ ଆସିଛି? ଆଜ୍ଞା ପ୍ରଭୁଜୀ, ଠିକ ଅଛି, କ୍ଲିୟର। ତ ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ। ଅଲରେଡି 3ଟି ଅଧ୍ୟାୟ ଆପଣମାନେ ପଢି ସାରିଲେଣି, ଜାଣି ସାରିଲେଣି। ଚତୁର୍ଥ ଅଧ୍ୟାୟ ଯାହାର ନାମ ହେଉଛି ଜ୍ଞାନ ଯୋଗ। ଠିକ ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवांश्च। श्रीरूपं साग्रजातं सगुण रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्ण चैतन्य देवं। श्रीराधाकृष्ण पादान् सगुण ललिता श्रीविशाखान्वितंश्च। हे कृष्ण करुणा सिन्धु दीनबंधु जगतपते गोपेश गोपिका कांत राधाकांत नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुता देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्य वैष्णवेभ्य नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। नमः विष्णुपादाय कृष्णप्रस्थाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्ण माताजी, स्लाइड देखा जाଉଛି? ଆଜ୍ଞା ପ୍ରଭୁଜୀ, ଦେଖା। ଠିକ ଅଛି। ତ ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣ ସମସ୍ତଙ୍କୁ ଆଉଥରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟ ହେଉଛି ଜ୍ଞାନ ଯୋଗା। ଆପଣ ମାନଙ୍କୁ ଅଲରେଡି କୁହାଯାଇଥିବା ଯୋଗର ଅର୍ଥ କଣ? ଯୋଗର ଅର୍ଥ ହେଲା ଜଏନ୍। ଯେମିତି ଆମେ ଗଣିତରେ ପଢିଛୁ ଯୋଗ ଆଉ ବିୟୋଗ, ସେଇଥିରୁ ହିଁ ଏ ୱାର୍ଡ ଆସିଛି। ଯୋଗ ମାନେ କାହାକୁ କାହା ସହିତ ଗୋଟେ ଜଏନ୍ କରିଦେବାକୁ ବା ଲିଙ୍କ କରିଦେବାକୁ ବା ଜଏନ୍ କରିଦେବାକୁ। ତ କାହାକୁ କାହା ସହିତ ୟୁଜୁଆଲି ଆମକୁ ଭଗବାନଙ୍କ ସହିତ ଯୋଡ଼ି ଦେବାକୁ ଯୋଗ କହନ୍ତି। ଯୋଉ ପ୍ରୋସେସରେ ଆମେ ନିଜକୁ ଭଗବାନଙ୍କ ସହିତ ଯୋଡ଼ି ହଉ ତାକୁ ଯୋଗ କହନ୍ତି। ବା ଆତ୍ମାକୁ ପରମାତ୍ମା ସହିତ ଯୋଡ଼ି ଦିଆଯାଏ ବା ଲିଙ୍କ କରିଦିଆଯାଏ, ସେ ପ୍ରୋସେସକୁ ଯୋଗ କହନ୍ତି। ତ ସେଇ ହିସାବରେ ଭଗବତ ଗୀତାରେ 4ଟି ଯୋଗ ବିଷୟରେ ଡିସ୍କସ କରାଯାଇଛି। କର୍ମ ଯୋଗା, ଜ୍ଞାନ ଯୋଗା, ଧ୍ୟାନ ଯୋଗା ଆଉ ଗୋଟେ ଭକ୍ତି ଯୋଗା। ତ ଆମେ କର୍ମ ତ କରୁଛୁ, କିନ୍ତୁ ଆମେ ସେଇ କର୍ମକୁ ଯେତେବେଳେ ଭଗବାନଙ୍କ ସହିତ ଯୋଡ଼ି ଦଉଛୁ, ଲିଙ୍କ କରିଦଉଛୁ, ସେଟା ହେଇଯାଉଛି କର୍ମ ଯୋଗା। ଆମେ ଯଦି ଭଗବାନ ସହିତ ଲିଙ୍କ କରୁନାହୁଁ ତାହେଲେ ସେଟା କର୍ମ, ଆମେ ହେଲୁ କର୍ମୀ। ଯେତେବେଳେ ଭଗବାନଙ୍କ ସହିତ ଲିଙ୍କ କରିଦିଆଯାଉଛି ସେତେବେଳେ ସେଟା ହେଇଯାଉଛି କର୍ମ ଯୋଗା ଆଉ ଆମେ ହେଇଯାଉଛି କର୍ମ ଯୋଗୀ। ଠିକ ସେମିତି ଆମେ ଯାହା ବି କିଛି ଜ୍ଞାନ ଆହରଣ କରୁଛୁ ବା ଜ୍ଞାନକୁ ୟୁଟିଲାଇଜ କରୁଛୁ, ଯେତେବେଳେ ସେଥିରେ ଭଗବାନଙ୍କୁ ଲିଙ୍କ କରିଦିଆଯାଏ ସେଟା ହେଇଯାଏ ଜ୍ଞାନ ଯୋଗା। ଠିକ ସେମିତି ଧ୍ୟାନ, କିଛି ଯୋଗୀ ମାନେ ଲାଇଟ୍ ସାଉଣ୍ଡ କାହା କାହା ଉପରେ ସବୁ ଧ୍ୟାନ କରନ୍ତି। କିଏ ହାର୍ଟ ଉପରେ ଧ୍ୟାନ କରୁଛି, କିଏ ନିଶ୍ୱାସ ପ୍ରଶ୍ୱାସ ଉପରେ। କିନ୍ତୁ ଯେତେବେଳେ ସେ ଭଗବାନଙ୍କ ସହିତ ଲିଙ୍କ କରିଦିଏ, ଭଗବାନଙ୍କ ଉପରେ ଧ୍ୟାନ କରେ ବା ଭଗବାନଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଧ୍ୟାନ କରେ, ସେଟା ହେଇଯାଏ ଧ୍ୟାନ ଯୋଗା। ଯଦି ନହେଲେ ସେଟା ହେବ ଧ୍ୟାନ। ଆଉ ଭକ୍ତି ଯୋଗା ହେଲା ଡାଇରେକ୍ଟ ଭଗବାନଙ୍କର ଭକ୍ତି ସେବା। ତ ସେଇ ହିସାବରେ ଆପଣମାନେ କର୍ମ ଯୋଗ ବିଷୟରେ ପଢି ସାରିଲେଣି ଅଲରେଡି ତୃତୀୟ ଅଧ୍ୟାୟରେ। ପଞ୍ଚମ ଅଧ୍ୟାୟରେ ଆହୁରି କିଛି କର୍ମ ବିଷୟରେ ଜାଣିବେ। ଏଇ ଚତୁର୍ଥ ଅଧ୍ୟାୟରେ ଆମେ ଜ୍ଞାନ ଯୋଗ ବିଷୟରେ ଜାଣିବୁ। ଆପଣଙ୍କୁ ଏଇ ଚିତ୍ରଟି ଗତକାଲି ଆପଣ ପଢିଥିବେ। କେହି କହିପାରିବେ ଏଇ ଚିତ୍ରଟି କଣ? ଯଦି କେହି କହିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ। ଗତକାଲି ଏଇ ଚିତ୍ର ବିଷୟରେ ଆପଣଙ୍କୁ ନିଶ୍ଚୟ କୁହାଯାଇଥିବ। କେହି କହିବାକୁ ଚାହୁଁଛନ୍ତି ଏ ଚିତ୍ରଟି କଣ? ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ପ୍ରଭୁଜୀ, ଏଇଟା ରହୁଛି ଆମର ଯୋଉ ସେନ୍ସେସ୍ ମାନେ ଆମର ଇନ୍ଦ୍ରିୟ ଗୁଡା ରହୁଛି, ତାକୁ କଣ୍ଟ୍ରୋଲ କରୁଛି ହଉଛି ମନର ଲଗାମ ଦ୍ଵାରା, ତାକୁ ବୁଦ୍ଧି କଣ୍ଟ୍ରୋଲ କରୁଛି। ଆଉ ଯୋଉ ପଛରେ ରହିଛି ଆମର ଯୋଉ ଆତ୍ମା, ଯୋଉ ପଛରେ ବସିଛନ୍ତି ସେଇଟା ହଉଛି ଆମର ଆତ୍ମା। ହରେ କୃଷ୍ଣ। ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, ମ୍ୟୁଟ ହେଇଯାଇଛନ୍ତି। ହଁ ହଁ, ହରେ କୃଷ୍ଣ। ଆଜ୍ଞା ପ୍ରଭୁଜୀ। ଶୁଭୁଛି ତ? ଠିକ ଅଛି। ହଁ। ବହୁତ ସୁନ୍ଦର ଭାବରେ କହିଲେ। ତ ଏଇ ଯୋଉ ପାଞ୍ଚଟି ଘୋଡା ଦେଖୁଛନ୍ତି, ଏଇଟା ହେଲା ପାଞ୍ଚ ଇନ୍ଦ୍ରିୟ, ଆମର ପଞ୍ଚ ଇନ୍ଦ୍ରିୟ। ଆମେ ଏଇ ପଞ୍ଚ ଇନ୍ଦ୍ରିୟ ସାହାଯ୍ୟରେ ଏ ଦୁନିଆକୁ ଏନ୍ଜୟ କରି ଚାଲିଛୁ। ଏ ଇନ୍ଦ୍ରିୟକୁ କିଏ କଣ୍ଟ୍ରୋଲ କରୁଛି ନା ଆମ ମନ କଣ୍ଟ୍ରୋଲ କରୁଛି। ଏଇ ଯୋଉ ଘୋଡାର ଲଗାମ ହେଲା ମନ କଣ୍ଟ୍ରୋଲ କରୁଛି। ଆଉ ସେ ମନକୁ କିଏ କଣ୍ଟ୍ରୋଲ କରୁଛି ନା ବୁଦ୍ଧି କଣ୍ଟ୍ରୋଲ କରୁଛି। ମନକୁ ବୁଦ୍ଧି କଣ୍ଟ୍ରୋଲ କରୁଛି, ହେଲା। ତ ଏ ସାରଥି ହେଲା ବୁଦ୍ଧି। ମନ ତ ବିଭିନ୍ନ ଜିନିଷ କହୁଛି, ଏଇଟା କରିବି ସେଇଟା କରିବି, କିନ୍ତୁ ବୁଦ୍ଧି ତାକୁ କହିବ ଯେ କୋଉଟା ଠିକ କୋଉଟା ଭୁଲ। ସେଇ ହିସାବରେ ବୁଦ୍ଧି ମନକୁ କଣ୍ଟ୍ରୋଲ କରିବ। ଆଉ ଅଲ୍ଟିମେଟଲି ସବୁକୁ କିଏ କଣ୍ଟ୍ରୋଲ କରିବ ନା ସେଲ୍ଫ, ଆମେ ନିଜେ। ଆଉ ଆମେ କିଏ? ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି ଆମେ ହେଲୁ ଆତ୍ମା। ତ ସେଇ ହିସାବରେ ଆତ୍ମା ଚାହିଁଲେ ସବୁ କିଛିକୁ କଣ୍ଟ୍ରୋଲ କରିଦେଇ ପାରିବ। ତ ଏଇଟା ହେଲା ଆର ମାନେ। ତ ଭଗବତ ଗୀତା ଆଜ ଇଟ is, ଯୋଉ ଜିନିଷଟା ଆପଣ ଦେଖୁଛନ୍ତି ତାର ଓଡିଆ ଅର୍ଥ ହେଲା ଭଗବତ ଗୀତା ମୌଳିକ ରୂପରେ। ତ ଏଇଟା କଣ ପାଇଁ ମୌଳିକ ରୂପରେ ଲେଖା ହେଇଛି? ଏ ଜିନିଷ ପ୍ରଭୁପାଦ ଲେଖିଛନ୍ତି। ଭଗବତ ଗୀତା ଆଜ ଇଟ is ପ୍ରଭୁପାଦଙ୍କ ଦ୍ଵାରା ଲେଖା ହେଇଛି। ତ ଏଇଟା ପ୍ରଭୁପାଦ ଯେତେବେଳେ ପ୍ରଥମେ ତାଙ୍କ ଗୁରୁଙ୍କ ଆଦେଶରେ ଭଗବତ ଗୀତାକୁ ସାରା ବିଶ୍ୱରେ ପହଞ୍ଚିବାକୁ ଚାହିଁଲେ, ମେନଲି ପାଶ୍ଚାତ୍ୟ ଦେଶରେ, ସେତେବେଳେ ସେ ତାକୁ ଟ୍ରାନ୍ସଲେଟ କଲେ ଇଂଲିଶରେ। ତ ସେତେବେଳେ ସେ ଦେଖିଲେ କଣ ନା ଭଗବତ ଗୀତା ଯୋଉ ମାର୍କେଟରେ ବିକ୍ରି ହଉଛି, ଅଧିକାଂଶ ଗୀତାରେ କୃଷ୍ଣ ନାହାନ୍ତି। ତ ରାଇଟର କଣ କରିଛନ୍ତି, ଲେଖକ ଭଗବତ ଗୀତାରୁ କୃଷ୍ଣଙ୍କୁ ବାହାର କରିଦେଇଛନ୍ତି ଆଉ ନିଜର ମନ କଥାକୁ ସେଥିରେ ଲେଖିଦେଇଛନ୍ତି। ତ ଯୋଉ ପୁସ୍ତକରେ ଭଗବାନ ହିଁ ନାହାନ୍ତି, କୃଷ୍ଣ ହିଁ ନାହାନ୍ତି, ସେଟା କେବେ ଭଗବତ ଗୀତା ହେଇନପାରେ। ସେଟା କୌଣସି ଗୋଟେ କମେଣ୍ଟରେ ହେଇପାରେ। ତ ଏଇଟା ଦେଖି ପ୍ରଭୁପାଦଙ୍କୁ ବହୁତ ଖରାପ ଲାଗିଲା। ତ ସେ ନିଜେ ଭଗବତ ଗୀତା ଲେଖିବାକୁ ଇଚ୍ଛା କଲେ, ଯୋଉଥିରେ କି କୃଷ୍ଣ ହିଁ ମେନ୍ ଲୋକ। ଭଗବତ ଗୀତା ମାନେ ହେଲା କୃଷ୍ଣ। କୃଷ୍ଣକୁ କେବେ ହେଲେ ଭଗବତ ଗୀତାରୁ ବାହାର କରିଦିଆଯାଇ ପାରିବ ନାହିଁ। ତ ସେଇଥିପାଇଁ ଭଗବତ ଗୀତାରେ କୃଷ୍ଣ ଯାହା କହିଛନ୍ତି ଅର୍ଜୁନକୁ, ସେମ୍ ଜିନିଷ ଏଥିରେ ଲେଖା ହେଇଛି, କୌଣସି ଚେଞ୍ଜ କରାଯାଏ ନାହିଁ। ସେଥିପାଇଁ ଆନା ଦିଆହେଇଛି ମୌଳିକ ରୂପରେ। ଶ୍ରୀ ଭଗବାନ ଉବାଚ ଇମं ବିବସ୍ୱତେ योगं ପ୍ରୋକ୍ତବାନହम् ଅବ୍ୟୟम् ବିବସ୍ୱାନ ମନ୍ୱେ ପ୍ରାହ ମନୁରୀକ୍ଷାକୁ ବ୍ରବୀତ୍। ଏହି କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ କହିଥିଲେ, ତାପରେ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ତ ଭଗବତ ଗୀତାରେ ଯୋଉ ଜ୍ଞାନ ଆମେ ଜାଣୁଛୁ, କିଛି ଲୋକ କହନ୍ତି ଭଗବତ ଗୀତା 5000 ବର୍ଷ ତଳେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ତ ଭଗବତ ଗୀତାର ଜ୍ଞାନ ହେଲା 5000 ବର୍ଷ, କିନ୍ତୁ କୃଷ୍ଣ ଏଠି ଭୁଲ ବୋଲି କହୁଛନ୍ତି। ନାଇଁ, ଭଗବତ ଗୀତାର ଜ୍ଞାନ 5000 ବର୍ଷ ତଳର ନୁହଁ, ଏଇଟା ବହୁତ ପୁରୁଣା ଜ୍ଞାନ। ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି ଏଇ ଜ୍ଞାନ କେବେ ନା କାଲକୁଲେସନ ଜଣା ପଡିଛି ସେଟା ହେଲା 120 ମିଲିୟନ ଇୟର, ମାନେ 12 କୋଟି ବର୍ଷ ତଳେ ସୂର୍ଯ୍ୟଦେବଙ୍କୁ କହିଥିଲେ। ସୂର୍ଯ୍ୟଦେବ ସେ ଜ୍ଞାନ ଦେଇଥିଲେ ମନୁଙ୍କୁ, ଯିଏ ବ୍ରହ୍ମାଙ୍କର ପୁତ୍ର। ମନୁ ଦେଇଥିଲେ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ। ତ ଇକ୍ଷ୍ୱାକୁଙ୍କ ଥ୍ରୋରେ ଏ ପୃଥିବୀକୁ ଆସିଛି। ଇକ୍ଷ୍ୱାକୁ କିଏ ନା ରାମଚନ୍ଦ୍ରଙ୍କ ବଂଶର ଜଣେ ରାଜା। ତ ସେଇ ହିସାବରେ ଆମକୁ ଦେଖିବାକୁ ଗଲେ ଭଗବତ ଗୀତା ନୂଆ ନୁହଁ, 5000 ନୁହଁ। କାହିଁକିନା କିଛି ଲୋକ କହନ୍ତି ବେଦ ହେଲା ସବୁଠୁ ପୁରୁଣା, ଭଗବତ ଗୀତା ନୂଆ, ଜଷ୍ଟ 5000 ବର୍ଷ। ତ ଏଇଠି ଜଣା ପଡୁଛି ଭଗବତ ଗୀତା 5000 ବର୍ଷ ନୁହଁ, ଆହୁରି ପୁରୁଣା, 12 କୋଟି ବର୍ଷ ପର୍ଯ୍ୟନ୍ତ ଅଛି। ତ ତାମାନେ କଣ ଭଗବତ ଗୀତା 12 କୋଟି ବର୍ଷର ଜ୍ଞାନ? ତା ଆଗରୁ ଭଗବତ ଗୀତା ନଥିଲା। ଯେତେବେଳେ ଆମେ ବରାହ ପୁରାଣକୁ ଯାଉଛୁ, ସେଠି ଗୋଟେ ବହୁତ ସୁନ୍ଦର ଜିନିଷ ଭଗବାନ କହିଛନ୍ତି, ଗୀତାଶ୍ରୟେ ହಂ ତିଷ୍ଠାମି ଗୀତାମେକତମಂ ଗୃହಂ ଗୀତା ଜ୍ଞାନମ୍ ଉପଶ୍ରିତ୍ୟ ତ୍ରିଲୋକ୍ୟ ପାଲାମ୍ୟହମ୍। ମାନେ ଗୀତା ଶ୍ରୟହಂ ତିଷ୍ଠାମି, ଏ ଗୀତାରେ ମୁଁ ଆଶ୍ରୟ ନେଇଛି। ଗୀତା ମୋ ପାଇଁ ଏକ ସୁନ୍ଦର ଗୃହ ଭଳି। ଯେମିତି ଆମେ ଗୋଟେ ଘରଟେ ତିଆରି କରୁ ସୁନ୍ଦର ଭାବେ, ଆଉ ସେଇ ଘର ଭିତରେ ଆଶ୍ରୟ ନେଉଛୁ, ସେମିତି ଭଗବାନ କହୁଛନ୍ତି ମୁଁ ଗୀତାରେ ପୁସ୍ତକ ମଧ୍ୟରେ ମୁଁ ଆଶ୍ରୟ ନେଇଛି। ଗୀତା ମୋ ପାଇଁ ଏକ ଗୃହ। ଗୀତା ଜ୍ଞାନମ ଉପଶ୍ରିତ୍ୟ ତ୍ରିଲୋକ୍ୟ ପାଲାମ୍ୟହମ୍। ଏଇ ଗୀତା ଜ୍ଞାନ ଫଳରେ ବଳରେ ମୁଁ ତିନି ଲୋକକୁ ପାଳନ କରୁଛି, ସଞ୍ଚାଳନ କରୁଛି। ତାମାନେ ଯେବେଠୁ କ୍ରିଏସନ ହେଇଛି, ସୃଷ୍ଟି ଅଛି, ସେବେଠୁ ଗୀତା ଜ୍ଞାନ ଅଛି। ଯେବେଠୁ ବେଦ ଲେଖା ହେଇଛି ସେବେଠୁ ଗୀତା ଜ୍ଞାନ ଅଛି। ଗୀତା ପୁରୁଣା ନୁହଁ, ନୂଆ ନୁହଁ କି 5000 ବର୍ଷ ତଳର ନୁହଁ, କାହିଁକି ନା ଏଇ ଜ୍ଞାନ ବଳରେ ସାରା ସୃଷ୍ଟିକୁ ସଞ୍ଚାଳନ କରାଯାଉଛି। ତ ଗୀତା ଜ୍ଞାନ ଯେବେଠୁ ସୃଷ୍ଟି ଅଛି ସେବେଠୁ ଗୀତା ଜ୍ଞାନ ଅଛି। କିନ୍ତୁ କାହିଁକି ଆମ ମନରେ କନଫ୍ୟୁଜନ ଆସିଛି ଗୀତା ନୂଆ ପୁରୁଣା, ତାର କାରଣ ହେଲା, ତାର କାରଣ ମଧ୍ୟ ଭଗବାନ କହୁଛନ୍ତି, एवं परंपरा प्राप्तम इमं राजर्षय विदुः सकालेन महता योगनष्ट परन्तप। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷି ମାନେ ଅବଗତ ଥିଲେ, ମାତ୍ର ଅଧିକ କାଳ ଅତିବାହିତ ପରେ ଏ କାଳକୁ ଏ ମହାଯୋଗ ମନୁଷ୍ୟ ଲୋକରୁ ଲୁପ୍ତ ଅବସ୍ଥାରେ ପହଞ୍ଚିଛି। ତ କଣ ହେଇଛି ନା, ଏଇ ଯୋଉ ଜ୍ଞାନ ବଳରେ ଆଗ କାଳରେ ରାଜର୍ଷି ମାନେ ନିଜର ରାଜ୍ୟକୁ ପାଳନ କରୁଥିଲେ, ପ୍ରଜାମାନଙ୍କୁ ପାଳନ କରୁଥିଲେ। କିନ୍ତୁ ଧୀରେ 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 ବଂଶାନୁକ୍ରମେ ଯେତେବେଳେ ଯାଇଛି ସେ ଜ୍ଞାନ, ସେ ଜ୍ଞାନ ଧୀରେ ଧୀରେ ଲୋପ ପାଇଯାଇଛି ଆଉ ଏବେ ବିଲୁପ୍ତ ଅବସ୍ଥାରେ ପହଞ୍ଚିଛି। ସେଥିପାଇଁ କୃଷ୍ଣ ଆଉ ଥରେ ଅର୍ଜୁନକୁ ସେ ଜିନିଷ କହୁଛନ୍ତି। ଯେହେତୁ ସେ ଜ୍ଞାନ ଏବେ ନଷ୍ଟ ହେଇଯାଇଛି, ତେଣୁ କୃଷ୍ଣ ଆଉ ଥରେ ଅର୍ଜୁନକୁ କହୁଛନ୍ତି। କିନ୍ତୁ ସେ ଜ୍ଞାନ ହେଲା ବହୁତ ପୁରୁଣା ଜ୍ଞାନ। ତ ସେଇଥିପାଇଁ କିଛି ଲୋକ ଭାବନ୍ତି କୃଷ୍ଣଙ୍କୁ, କୃଷ୍ଣ ଅର୍ଜୁନକୁ କହିଲେ ତ ସେଇଠୁ ଆରମ୍ଭ ହେଲା, କିନ୍ତୁ ଆକ୍ଚୁଆଲି ସେୟା ନୁହଁ। ଆମେ ଯେତେବେଳେ ଭଗବତ ଗୀତା ବା କୌଣସି ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରୁଛୁ, ସବୁବେଳେ ଗୁରୁ ଶିଷ୍ୟ ପରମ୍ପରାରୁ ଗ୍ରହଣ କରିବା ଦରକାର। ଯେମିତି ଆମେ କୌଣସି ସ୍କୁଲ ବା କଲେଜରେ ଯେତେବେଳେ ପାଠ ପଢିବାକୁ ଯାଉଛୁ, ପ୍ରଥମେ ଜାଣିବା ଦରକାର ଏ ସ୍କୁଲ ବା କଲେଜ ଅଥରାଇଜ କି ନୁହଁ, ରିକଗ୍ନାଇଜ କି ନୁହଁ। ଯଦି ରେକଗ୍ନାଇଜେସନ ନଥିବ, ଆମେ ଯୋଉ ସାର୍ଟିଫିକେଟ ମିଳିବ ସାର୍ଟିଫିକେଟ ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ, ଆମକୁ ସେଥିରେ କୌଣସି ଚାକିରି ମିଳିବ ନାହିଁ। ଠିକ ସେମିତି ଆମେ ଯଦି କୌଣସି ବ୍ୟକ୍ତିଠୁ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରୁଛୁ, ପ୍ରଥମେ ଜାଣିବା ଦରକାର ସେ କୋଉ ଗୁରୁ ପରମ୍ପରାରୁ ଆସିଛନ୍ତି। ଯଦି ସେ କୌଣସି ଗୁରୁ ପରମ୍ପରାରୁ ଆସିନଥାନ୍ତି, ତାହେଲେ ସେ ଆମକୁ ଠିକ ଜ୍ଞାନ ଦେଇପାରିବେ ନାହିଁ। ତେଣୁ ଏଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଗୁରୁ ପରମ୍ପରା କଣ ଅଛି, ବାସ୍ ଯାହାକୁ ଆମେ ସମ୍ପ୍ରଦାୟ ବୋଲି କହିପାରୁ। ସୋ ଟୋଟାଲ 4ଟି ସମ୍ପ୍ରଦାୟ ଅଛି। କଣ ନା, ଭଗବାନଙ୍କଠୁ ଜ୍ଞାନ ଆସିଛି ବ୍ରହ୍ମଦେବଙ୍କଠୁ ପାଖକୁ, ଯାହାକୁ ବ୍ରହ୍ମ ସମ୍ପ୍ରଦାୟ କହନ୍ତି। ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀ ଦେବୀଙ୍କର, ରୁଦ୍ର ସମ୍ପ୍ରଦାୟ ମହାଦେବଙ୍କର, ଆଉ କୁମାର ସମ୍ପ୍ରଦାୟ 4 କୁମାରଙ୍କର। ସେଇ ହିସାବରେ 4 ଜଣ ଆଚାର୍ଯ୍ୟ ଅଛନ୍ତି। ବ୍ରହ୍ମ ସମ୍ପ୍ରଦାୟରେ ମାଧବାଚାର୍ଯ୍ୟ, ଶ୍ରୀ ସମ୍ପ୍ରଦାୟରେ ରାମାନୁଜାଚାର୍ଯ୍ୟ, ରୁଦ୍ର ସମ୍ପ୍ରଦାୟରେ ବିଷ୍ଣୁ ସ୍ୱାମୀ, ଆଉ କୁମାର ସମ୍ପ୍ରଦାୟରେ ନିମ୍ବକାଚାର୍ଯ୍ୟ। ଏଇ 4ଟି କେବଳ ସମ୍ପ୍ରଦାୟ। ଯିଏ ବି ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦଉଛି, ଏଇ 4ଟି ସମ୍ପ୍ରଦାୟରୁ ସେ ଆସିଥିବା ଦରକାର। କିନ୍ତୁ କଳି ଯୁଗରେ ବହୁତ ଲୋକ ଆସିବେ, ସେଥିପାଇଁ କଳି ଯୁଗରେ ବହୁତ ସମ୍ପ୍ରଦାୟ ହେଇଯାଇଛି। କିନ୍ତୁ ଅଧିକାଂଶ ସମ୍ପ୍ରଦାୟକୁ କୁହାଯାଉଛି ଅପସମ୍ପ୍ରଦାୟ, ଯିଏକି ଆମକୁ ଜ୍ଞାନ ତ ଦଉଛନ୍ତି ଭଗବାନଙ୍କର, କିନ୍ତୁ ସେଇଟା ସଠିକ ଜ୍ଞାନ ନୁହଁ, ଏଡଲ୍ଟରେଟେଡ ଜ୍ଞାନ। ସେଥିପାଇଁ ଆମେ ବହୁତ ସମୟରେ କନଫ୍ୟୁଜ ହେଇଯାଉଛୁ। ତ ଆମେ ଯୋଉ ଇସ୍କନ ଥ୍ରୋରେ ଏଇ ଜ୍ଞାନ ଗ୍ରହଣ କରୁଛୁ, ଇସ୍କନ କୋଉ ସମ୍ପ୍ରଦାୟରୁ ଆସିଛନ୍ତି? ସେ ଆସନ୍ତି ବ୍ରହ୍ମ ସମ୍ପ୍ରଦାୟରୁ। ତ ଏଇଠି ଦେଖନ୍ତୁ, କୃଷ୍ଣଙ୍କଠୁ ଜ୍ଞାନ ଆସିଲା ବ୍ରହ୍ମଦେବଙ୍କୁ, ବ୍ରହ୍ମାଙ୍କଠୁ ପାଇଲେ ତାଙ୍କ ପୁତ୍ର ନାରଦ ମୁନି, ନାରଦ ମୁନିଙ୍କଠୁ ତାପରେ ଆସିଲା ମାଧବାଚାର୍ଯ୍ୟ। ଏମିତି ହେଇ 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 32 ନମ୍ବର ଆଚାର୍ଯ୍ୟ ହେଲେ ଶ୍ରୀଲ ପ୍ରଭୁପାଦ, ଯିଏକି ଇସ୍କନର ପ୍ରତିଷ୍ଠାତା। ତ ତା ମାନେ ଏଇ ଜ୍ଞାନ ଗୁରୁ ଶିଷ୍ୟ ପରମ୍ପରା ଥ୍ରୋରେ ହିଁ ଆସିଛି, ଆଉ ଆପଣମାନଙ୍କୁ ସେଇଟା ଜଣାଯାଉଛି। ତ ଅର୍ଜୁନ ଯେତେବେଳେ କୃଷ୍ଣଙ୍କ କଥା ଶୁଣିଲେ ଯେ ଏଇ ଜ୍ଞାନ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ଅର୍ଜୁନ କନଫ୍ୟୁଜ ହେଇଗଲେ। କଣ ପାଇଁ ନା, ଅର୍ଜୁନ କହିଲେ ଆପଣ ତ ମୋର କଣ୍ଟେମ୍ପୋରାରୀ, ମାନେ ଆପଣଙ୍କର ବୟସ ମୋ ବୟସ ସହିତ ସମାନ। ତ କୃଷ୍ଣ ଆଉ ଅର୍ଜୁନ ସାଙ୍ଗ ଭଳି ଖେଳନ୍ତି ବୁଲନ୍ତି, ତାଙ୍କ ରିଲେଟିଭସ। ତ ସେଇ ହିସାବରେ ଅର୍ଜୁନ କହୁଛନ୍ତି ଆପଣଙ୍କ ବୟସ ମୋ ବୟସ ସହିତ ସମାନ, ଆପଣ କେମିତି ସୂର୍ଯ୍ୟଦେବଙ୍କୁ କହିଲେ? ସୂର୍ଯ୍ୟଦେବ ତ ବହୁତ ପୁରୁଣା। ତ ଏଠି କୃଷ୍ଣ କହୁଛନ୍ତି ତୁମେ ଆଉ ମୁଁ ବହୁତ ଥର ଜନ୍ମ ହେଇଛୁ, ମୁଁ ମନେ ରଖିଛି, ତୁମେ ମନେ ରଖିପାରିନା। ତ ଏଇଟା ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆମେ ଯେତେବେଳେ ଜନ୍ମ ହଉ, ମୃତ୍ୟୁବରଣ କରୁ, ପୁଣି ଜନ୍ମ ହଉ, ଆମେ ପୂର୍ବ ଜନ୍ମର କଥା ମନେ ରଖିପାରୁନାହୁଁ। କିନ୍ତୁ କୃଷ୍ଣ ହେଲେ ଭଗବାନ, ସେ ସବୁ କିଛି ଜିନିଷ ମନେ ରଖିଛନ୍ତି। ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି ଏଇଟା ବହୁତ କମ୍ପ୍ଲିକେଟେଡ ଲାଗୁଛି, କିନ୍ତୁ ବହୁତ ସିମ୍ପଲ ୱେରେ ଆପଣଙ୍କୁ ବୁଝେଇ ଦଉଛି। ସବୁଠୁ ତଳକୁ ଯାଆନ୍ତୁ, ଏଥିରେ 4ଟି ୟୋଗା ଲେଖା, ଯୁଗ ଲେଖା ହେଇଛି। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ତ ଏଇ ଯୋଉ ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଟା ସାଇକେଲରେ ବୁଲୁଥାଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁଣି ତାପରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ବୁଲୁଥାଏ। ତାର ଟାଇମ ପିରିୟଡ ମଧ୍ୟ ଅଛି। ସବୁଠୁ ଛୋଟ ଯୁଗ ହେଲା କଳି ଯୁଗ, ଯୋଉଥିରେ କି ଆମେ ଅଛୁ ଏବେ, କଳି ଯୁଗ ଚାଲିଛି। ତାର ସମୟ ହେଲା 4,32,000 ଇୟର୍ସ, 4,32,000 ବର୍ଷ। ଦ୍ୱାପର ଯୁଗ ହେଲା କଳିଯୁଗର ଡବଲ, 8,64,000 ଇୟର୍ସ। ତ୍ରେତୟା ଯୁଗ ହେଲା କଳିଯୁଗର 3 ଗୁଣ, 12,96,000 ବର୍ଷ। ଆଉ ସତ୍ୟ ଯୁଗ ହେଲା କଳିଯୁଗର 4 ଗୁଣ, 17,28,000 ବର୍ଷ। ତ ଏ ସବୁକୁ ମିଶେଇ ଦେଲେ ହଉଛି କଳିଯୁଗର 10 ଗୁଣ ବା 4.32 ମିଲିୟନ ଇୟର, ଯାହାକୁ ଆମେ ଗୋଟେ ଦିବ୍ୟ ଯୁଗ କହୁ। ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୋଉ 4 ଯୁଗକୁ ମିଶେଇ ଦଉଛୁ, ତାକୁ କୁହାଯାଉଛି ଗୋଟେ ଦିବ୍ୟ ଯୁଗ। ତ ଏମିତି ଏଇଟା ସାଇକେଲରେ ବୁଲୁଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ବୁଲି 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 ଯେତେବେଳେ 1000 ଥର ହେଇଯାଉଛି, ସେଟା ହଉଛି ବ୍ରହ୍ମାଙ୍କର ଗୋଟେ ଦିନ, ମାନେ 12 ଘଣ୍ଟା। ତ ସେଇ ଆମାଉଣ୍ଟର ବ୍ରହ୍ମାଙ୍କର ରାତି ମଧ୍ୟ ଅଛି। ତାପରେ ବ୍ରହ୍ମାଙ୍କର ବୟସ କେତେ? ବ୍ରହ୍ମାଙ୍କର ବୟସ ହେଲା 100 ବର୍ଷ। ଆମ ବର୍ଷ ନୁହଁ, ବ୍ରହ୍ମାଙ୍କ ବର୍ଷ। ତାଙ୍କର ଗୋଟେ ଦିନ ସେଇ ହିସାବରେ କାଲକୁଲେସନ କରିକରି 100 ବର୍ଷ ହେଲା ବ୍ରହ୍ମାଙ୍କ। ତ ସେଇ ହିସାବରେ ଏଇଟା ଆମ କଳ୍ପନାର ବାହାରେ। ତ ଏତେ ଅଧିକା ଦିନ ବ୍ରହ୍ମାଙ୍କର ବୟସ, ସେଥିପାଇଁ ଦେବୀ ଦେବତା ବ୍ରହ୍ମାଙ୍କୁ ଆମେ ଅମର ବୋଲି କହିଥାଉ, କିନ୍ତୁ ସେମାନେ ଅମର ନୁହନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୁଏ। ତ ଏଇ କାଲକୁଲେସନରେ ଜଣା ପଡିଛି ଯେ ବ୍ରହ୍ମାଙ୍କର ଲାଇଫ ସ୍ପାନ୍ ହେଲା 1.55.5 ଟ୍ରିଲିୟନ ଇୟର, ଯାହାକି ଆମ ଭାବନାର ବହୁତ ଦୂରରେ। କଳିଯୁଗର କେତେ ଦିନ ଯାଇଛି ନା 5117 ବର୍ଷ ଯାଇଛି, ଯେବେ ଭଗବତ ଗୀତା କୁହାଯାଇଥିଲା। ତ ଏଇ ଜ୍ଞାନ କୃଷ୍ଣ ବିଭସ୍ୱାନ ବା ସୂର୍ଯ୍ୟଦେବଙ୍କୁ କେବେ କହିଥିଲେ ନା 120 ମିଲିୟନ ଇୟର୍ସ ago। Vivasvan ହେଲେ ସୂର୍ଯ୍ୟଦେବ। 120 ମିଲିୟନ ଇୟର୍ସ ମାନେ 12 କୋଟି ବର୍ଷ ତଳେ କହିଥିଲେ। ତାପରେ ଯେତେବେଳେ ମନୁ କହିଲେ ଇକ୍ଷ୍ୱାକୁଙ୍କୁ, ସେତେବେଳେ ସେଟା ପୃଥିବୀ ପୃଷ୍ଠକୁ ଆସିଲା। ତ ସେ ପୃଥିବୀ ପୃଷ୍ଠକୁ କେତେବେଳେ ଆସିଲା ନା 2 ମିଲିୟନ ଇୟର୍ସ, 20 ଲକ୍ଷ ବର୍ଷ ତଳେ ଆସିଥିଲା। ଆଉ ଇକ୍ଷ୍ୱାକୁ କିଏ ନା ରାମଚନ୍ଦ୍ରଙ୍କ ବଂଶର ଜଣେ ରାଜା। ତ ଏଇ ହିସାବରେ ଭଗବାନଙ୍କର ଜ୍ଞାନ ପୃଥିବୀ ପୃଷ୍ଠକୁ ଆସିଛି। ଭଗବାନ କେମିତି ଆସନ୍ତି ପୃଥିବୀ ପୃଷ୍ଠକୁ? କାହିଁକି ନା କିଛି ଲୋକ କହନ୍ତି କୃଷ୍ଣ ତ ଜନ୍ମ ହେଇଛନ୍ତି, ରାମଚନ୍ଦ୍ର ଜନ୍ମ ହେଇଛନ୍ତି, ତେଣୁ ତାପରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏଇଟା ଠିକ ଜିନିଷ ନୁହଁ। ଯୋଉ କୃଷ୍ଣ ଜନ୍ମ ହେଇଛନ୍ତି ବା ରାମଚନ୍ଦ୍ର ଜନ୍ମ ହେଇଛନ୍ତି, ଏଇଟା ଗୋଟେ ଆକ୍ଟିଂ ଭଳି, ଯେମିତି ଗୋଟେ ଆକ୍ଟର ଆକ୍ଟ କରେ, ଯୋଉଟା କି ସତ୍ୟ ନୁହେଁ, ସେମିତି କୃଷ୍ଣ ଯୋଉ ଆସିଛନ୍ତି ପୃଥିବୀକୁ ଗୋଟେ ଆକ୍ଟିଂ କରିକି ଆସିଛନ୍ତି। ସେଥିପାଇଁ କୃଷ୍ଣ ଏବେ କହୁଛନ୍ତି କେମିତି ସେ ପୃଥିବୀକୁ ଆସନ୍ତି। ଅଜୋପି ସନ୍ ବ୍ୟୟାତ୍ମା ଭୂତନାମୀଶ୍ୱର ସନ୍ ପ୍ରକୃତିଂ ସାମଧିଷ୍ଠାୟ ସମ୍ଭବାମି ଆତ୍ମ ମାୟୟା। ଅଜୋପି ସନ୍ ଅବ୍ୟୟାତ୍ମା, ମୋର ଜନ୍ମ ନାହିଁ, ଅଜନ୍ମା, ଅବିନାଶୀ, ସକଳ ପ୍ରାଣୀଙ୍କର ଈଶ୍ୱର। କୃଷ୍ଣ କହୁଛନ୍ତି ମୋର ଜନ୍ମ ମୃତ୍ୟୁ ନାହିଁ, ତେଣୁ ମୁଁ ବାରମ୍ବାର ଯୋଉ ଜନ୍ମ ହଉଛି ସେଟା ରିଏଲ ଜନ୍ମ ନୁହଁ। ରାମଙ୍କ ରୂପରେ ଜନ୍ମ ନେଇଛି, କୃଷ୍ଣଙ୍କ ରୂପରେ ଜନ୍ମ ନେଇଛି, ପରଶୁରାମଙ୍କ ରୂପରେ, ଏଇଟା ଆକ୍ଚୁଆଲି ଜନ୍ମ ନୁହଁ। ଆଉ ଠିକ କଥା ହେଲା ମୁଁ ଅଜନ୍ମା, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ପ୍ରକଟ ହେଇଥାଏ। କୃଷ୍ଣ ଯୋଉ ଆସନ୍ତି ପୃଥିବୀକୁ ନିଜ ମାୟା ବଳରେ ନିଜେ ପ୍ରକଟ ହେଇଥାନ୍ତି। ତ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ବନ୍ଦୀ ଗୃହରେ, ସେ ସାଧାରଣ ବାଳକ ପରି ଜନ୍ମ ହେଇନାହାନ୍ତି। ସେ ପ୍ରଥମେ ଚତୁର୍ଭୁଜ ନାରାୟଣଙ୍କ ରୂପରେ ଦେବକୀ ବସୁଦେବଙ୍କୁ ଦର୍ଶନ ଦେଇଛନ୍ତି। ତାପରେ ସେ କୃଷ୍ଣଙ୍କ ରୂପ ଧାରଣ କରି ତାଙ୍କ କୋଳକୁ ଆସିଛନ୍ତି, ସାଧାରଣ ମଣିଷଙ୍କ ଭଳି ନୁହଁ। କୃଷ୍ଣ କେତେବେଳେ ଆସନ୍ତି ପୃଥିବୀକୁ ନା କୃଷ୍ଣ ଏଇ ସମୟରେ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହେଇଯାଏ ବା ଧର୍ମ ନଷ୍ଟ ହେଇଯାଏ, ହାନି ହେଇଯାଏ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଆଉ ଅଧର୍ମ ବଢିଯାଏ, ସେ ସମୟରେ ତଦାତ୍ମାନಂ ସୃଜାମ୍ୟହମ୍, ମୁଁ ସେତେବେଳେ ଆତ୍ମପ୍ରକାଶ କରେ। ମୁଁ ସେତେବେଳେ ଆସେ ପୃଥିବୀକୁ। ଆସିଲା ପରେ ମୁଁ କଣ କରେ? ଆସିଲା ପରେ ମୁଁ 3ଟା କାର୍ଯ୍ୟ କରେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଆସିବା ପରେ ମୁଁ 3ଟି ଜିନିଷ କରେ। କଣ ନା ପରିତ୍ରାଣାୟ ସାଧୁନାମ, ସାଧୁ ମାନଙ୍କୁ ଯେଉଁମାନେ କଷ୍ଟ ପାଉଥାନ୍ତି, କାହିଁକି ନା ପାପୀ ଲୋକମାନେ ସାଧୁ ମାନଙ୍କୁ ବହୁତ କଷ୍ଟ ଦଉଥାନ୍ତି, ତାଙ୍କୁ ମୁଁ ପରିତ୍ରାଣ କରେ, ରକ୍ଷା କରେ। ବିନାଶାୟ ଚ ଦୁଷ୍କୃତାଂ, ପାପୀ ମାନଙ୍କୁ ମୁଁ ବିନାଶ କରେ। ତାପରେ ଯୋଉ ଧର୍ମକୁ ସେମାନେ ନଷ୍ଟ କରିଦେଇଥାନ୍ତି ସେ ଧର୍ମକୁ ସଂସ୍ଥାପନା କରେ, ଆଉ ଥରେ ସେ ଧର୍ମକୁ ସ୍ଥାପନା କରେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗ ଯୁଗ ଧରିକି ଏଇ 3ଟି କାର୍ଯ୍ୟ କରିବାକୁ ପୃଥିବୀକୁ ଆସିଥାଏ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ୟ ବେତି ତତ୍ତ୍ୱତଃ ତ୍ୟକ୍ତ ଦେହಂ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ତ କୃଷ୍ଣ ଯେତେବେଳେ ପୃଥିବୀକୁ ଆସନ୍ତି, ବହୁତ ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ। ସମସ୍ତେ ଭାବନ୍ତି କୃଷ୍ଣ ହେଲେ ସାଧାରଣ ମଣିଷ। ବହୁତ ଲୋକ ଆଜିକାଲି ମଧ୍ୟ ଭାବୁଛନ୍ତି କୃଷ୍ଣ ଜଣେ ବହୁତ ଇଣ୍ଟେଲିଜେଣ୍ଟ ଲୋକ, କୃଷ୍ଣ ଜଣେ ବହୁତ ବଡ ପଲିଟିସିଆନ, ବହୁତ ଟ୍ୟାଲେଣ୍ଟେଡ ଲୋକ। କିନ୍ତୁ କୃଷ୍ଣ କହୁଛନ୍ତି ସେମାନେ ମୂର୍ଖ ଲୋକ। ସେଥିପାଇଁ ଗୋଟେ ଶ୍ଲୋକରେ ବହୁତ ସୁନ୍ଦର ଭାବେ କୃଷ୍ଣ କହିଛନ୍ତି, ଅବଜାନନ୍ତି ମାଁ ମୂଢ଼ ମନୁଷ୍ୟ ତନୁ ଆଶ୍ରିତମ ପରମ ଭବ ଅଜାନନ୍ତ ମମ ଭୂତ ମହେଶ୍ୱରମ। ତା ମାନେ ମୂର୍ଖ ଲୋକମାନେ କଣ ଭାବନ୍ତି? ମୂଢ, ମୂଢ ମାନେ ମୂର୍ଖ ଲୋକ କଣ ଭାବନ୍ତି ନା, ମୁଁ ଯେତେବେଳେ ମଣିଷ ରୂପରେ ଆସେ, ରାମଚନ୍ଦ୍ର ହଉ କି କୃଷ୍ଣ ହୁଅନ୍ତୁ କି ପରଶୁରାମ ହୁଅନ୍ତି, ମଣିଷ ରୂପରେ, ସେତେବେଳେ ସେମାନେ ଆମକୁ ସାଧାରଣ ମଣିଷ ବୋଲି ଭାବନ୍ତି। ସେ ଆମର ଦିବ୍ୟ ଜିନିଷକୁ ଜାଣିପାରନ୍ତି ନାହିଁ। କାହିଁକି ନା ତାଙ୍କର ସେତିକି ଇଣ୍ଟେଲିଜେନ୍ସ ନଥାଏ। ସତ୍ୟ କଣ? ଜନ୍ମ କର୍ମ ଚ ମେ ଦିବ୍ୟ। ମୋର ଜନ୍ମ ଆଉ କର୍ମ ସବୁ କିଛି ଦିବ୍ୟ। କୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ କୃଷ୍ଣଙ୍କର ବୟସ ଥିଲା 90 ବର୍ଷ, 89 ଇୟର୍ସ କି 90 ବର୍ଷ। ସେ ସମୟରେ କୃଷ୍ଣ ଦେଖାଯାଉଥିଲେ 20 ବର୍ଷ ଲୋକ ଭଳି। କାହିଁକି ନା ଯେହେତୁ ତାଙ୍କର ଶରୀର ଦିବ୍ୟ ଶରୀର, ଆମ ଭଳି ବୃଦ୍ଧ ହେଇନଥାଏ। ଜନ୍ମ କର୍ମ ଚ ମେ ଦିବ୍ୟ। କର୍ମ ବି ଭଗବାନଙ୍କର ଦିବ୍ୟ। 7 ବର୍ଷ ବୟସରେ ଗୋବର୍ଦ୍ଧନ ପାହାଡକୁ ଟେକି ପାରିଥିଲେ। ସାଧାରଣ ପିଲା ପକ୍ଷରେ ଏଟା ପସିବଲ ନୁହଁ। ସେ ସୁଦର୍ଶନ ଚକ୍ରରେ ବହୁ ଜଣଙ୍କ ମସ୍ତକ ବିଚ୍ଛେଦନ କରିଛନ୍ତି, ଅର୍ଜୁନଙ୍କର ରଥକୁ ବି ଚଲେଇଛନ୍ତି ସାରଥି ହେଇକି। ତ ସବୁ କିଛି ତାଙ୍କର ଦିବ୍ୟ। ତ ଏଇ ଜିନିଷ ସାଧାରଣ ଲୋକଙ୍କ ପକ୍ଷରେ ବୁଝିବା ସମ୍ଭବ ନୁହଁ। ତ୍ୟକ୍ତ ଦେହମ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ଯିଏ ବ୍ୟତି ତତ୍ତ୍ୱତ ଏବଂ ୟୋ ବ୍ୟତି ତତ୍ତ୍ୱତ, ମୋର ସତ୍ୟକୁ ଯିଏ ଜାଣିପାରେ, ହୃଦୟଙ୍ଗମ କରିପାରେ, ସେଥିରେ ଶରୀର ତ୍ୟାଗ କରେ, ଆଉ ଏ ପୃଥିବୀକୁ ଫେରେ ନାହିଁ, ପୁନର୍ଜନ୍ମ ତାର ହୁଏ ନାହିଁ। କାହିଁକି? ସେ ଅଲରେଡି ମୁକ୍ତି ପାଇଯାଏ। ତା ମାନେ ହେଲା କୃଷ୍ଣଙ୍କର ଏ ସତ୍ୟକୁ ଜାଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ତା ପାଇଁ ବହୁତ ହାୟର ଇଣ୍ଟେଲିଜେନ୍ସ ଦରକାର। ଆଉ ଯିଏ ଏ ଜିନିଷ ବୁଝିପାରେ, ଅଲରେଡି ତାର ମୁକ୍ତି ହେଇଯାଏ। କୃଷ୍ଣଙ୍କ ଶରୀର ଆମ ଶରୀର ଭିତରେ ବହୁତ ଡିଫରେନ୍ସ ଅଛି। ଯଦି ବା କୃଷ୍ଣଙ୍କ ଶରୀର ଆମ ଶରୀର ଭଳି ସେପ୍ ସାଇଜ, କିନ୍ତୁ ଏଟା ସମାନ ନୁହଁ। କଣ ଡିଫରେନ୍ସ ନା କୃଷ୍ଣଙ୍କ ଫର୍ମ ହେଲା ସ୍ପିରିଚୁଆଲ, ଆଧ୍ୟାତ୍ମିକ ଶରୀର। ଆମ ଶରୀର ହେଲା ଟେମ୍ପୋରାରୀ, ଭୌତିକ ଶରୀର। ଆମ ଶରୀର ନଷ୍ଟ ହେଇଯାଏ, ପ୍ରତି ମୋମେଣ୍ଟରେ ନଷ୍ଟ ହେଇଯାଉଛି। କିନ୍ତୁ କୃଷ୍ଣଙ୍କ ଶରୀର ହେଲା ପରମାନେଣ୍ଟ, ସ୍ପିରିଚୁଆଲ, କେବେ ବି ନଷ୍ଟ ହୁଏ ନାହିଁ। We are controlled by Maya. ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରୁ ଭୌତିକ ଜଗତକୁ ଆସିଛୁ, ଆମେ ମାୟା ଅଣ୍ଡରରେ ଅଛୁ, ମାୟା ଆମକୁ କଣ୍ଟ୍ରୋଲ କରୁଛି। କିନ୍ତୁ କୃଷ୍ଣ ଯେତେବେଳେ ଆସନ୍ତି, ମାୟା ତାଙ୍କୁ କଣ୍ଟ୍ରୋଲ କରେ ନାହିଁ, ବରଂ ମାୟା କୃଷ୍ଣଙ୍କ ଅଣ୍ଡରରେ ରହେ। ଯେମିତି ଗୋଟେ ଜେଲକୁ କଏଦୀ ମାନେ ଯେତେବେଳେ ଯାଆନ୍ତି, ସେମାନେ ଜେଲର ଅଣ୍ଡରରେ ରହନ୍ତି। କିନ୍ତୁ ଜଣେ ରାଜା ଯେତେବେଳେ ଜେଲକୁ ଆସନ୍ତି, ସେମାନେ ସେ କଏଦୀ ଅଣ୍ଡରରେ ରହନ୍ତି ନାହିଁ, ବରଂ କଏଦୀ ମାନେ ଠିଆ ହୋଇ ରାଜାଙ୍କୁ ପ୍ରଣାମ ଜଣାନ୍ତି। ତ ରାଜା କଏଦୀକୁ ଜେଲକୁ କଣ ପାଇଁ ଆସନ୍ତି ନା କଏଦୀ ମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଠିକ ସେମିତି କୃଷ୍ଣ ରାଜାଙ୍କ ଭଳି ଆସନ୍ତି। କଣ ପାଇଁ ଆସନ୍ତି ନା ଯୋଉ ତିନୋଟି କାର୍ଯ୍ୟ ଅଛି ସେଇଟା କରିବାକୁ ଆସନ୍ତି। ଆଉ ଜେଲର ତାଙ୍କ ଅଣ୍ଡରରେ, ଜେଲର ମଧ୍ୟ ଠିଆ ହୋଇ ତାଙ୍କୁ ପ୍ରଣାମ ଜଣାନ୍ତି। ସେଥିପାଇଁ କୃଷ୍ଣ କହିଛନ୍ତି, ମାୟା ଧକ୍ଷେନ ପ୍ରକୃତି ସୂୟତେ ସଚରାଚରମ ହେତୁ ଅନ୍ୟେନ କୌନ୍ତେୟ ଜଗତ ପରିବର୍ତ୍ତିତ। ମୋର ଅଧ୍ୟକ୍ଷତାରେ ପ୍ରକୃତି କାର୍ଯ୍ୟ କରୁଛି, ଏ ପ୍ରକୃତି ମୋର ଅଧ୍ୟକ୍ଷତାରେ। ତ ମାୟା ଯୋଉ କୃଷ୍ଣଙ୍କ ଅଣ୍ଡରରେ ଅଛି, ଆଉ ଏ ଯୋଉ ମାୟା ସେ କୃଷ୍ଣଙ୍କର ହିଁ ଏନର୍ଜି। ତେଣୁ କୃଷ୍ଣ ମାୟା ଅଣ୍ଡରରେ ନୁହନ୍ତି, ମାୟା ହେଲା କୃଷ୍ଣଙ୍କ ଅଣ୍ଡରରେ। ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏ ଯୋଉ ମାୟା ସେ ମୋର ହିଁ ଏନର୍ଜି, ସେଥିପାଇଁ ଏ ବହୁତ ପାୱାରଫୁଲ। ये यथा मां प्रपद्यन्ते तांस्तथैव भजाम्यहं मम वर्त्मानुवर्तन्ते मनुष्य पार्थ सर्वशः। ହେ ପାର୍ଥ, ଯେଉଁମାନେ ଯେପରି ଭାବେ ମୋ ଶରଣକୁ ଆସନ୍ତି, ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋ ପନ୍ଥା ଅନୁସରଣ କରନ୍ତି। ତ ଆମେ ଯୋଉ ହିସାବରେ କୃଷ୍ଣଙ୍କୁ ଦେଖିବାକୁ ଚାହିଁବୁ, ଆମକୁ ସେଇ ହିସାବରେ ସେ ମିଳିବେ। ଯେମିତି ଆମେ ପଢିଥିଲେ 3 ଷ୍ଟେଜେସ୍ ଅଫ ଗଡ୍ ରିଅଲାଇଜେସନ, ବ୍ରାହ୍ମଣ, ପରମାତ୍ମା, ଭଗବାନ। କିଛି ଲୋକଙ୍କ ପାଇଁ ଭଗବାନ ହେଲେ ନିରାକାର ବ୍ରାହ୍ମଣ। ତ ସେମାନେ ଆର୍ଗ୍ୟୁ କରନ୍ତି ଭଗବାନ ହେଲେ ନିରାକାର ବ୍ରାହ୍ମଣ, ଭଗବାନଙ୍କର କୌଣସି ରୂପ ନାହିଁ। କିନ୍ତୁ ଭଗବାନ ତ ନିଜେ ଭଗବତ ଗୀତାରେ କହୁଛନ୍ତି, ମୁଁ ହେଲି ପୁରୁଷ, ମୁଁ ହେଲି ଜଣେ ବ୍ୟକ୍ତି, ମୋ ରୂପ କେମିତି ନାହିଁ। ଭଗବତ ଗୀତାରେ ଗୋଟେ ଅଧ୍ୟାୟ ଅଛି ପୁରୁଷ ଉତ୍ତମ ଯୋଗ, 15 ଅଧ୍ୟାୟ। ତ ସେଥିରେ ଭଗବାନ କହୁଛନ୍ତି ମୁଁ ହେଲି ଜଣେ ବ୍ୟକ୍ତି, ମୋ ରୂପ କେମିତି ନାହିଁ। କାହିଁକି ମାୟାବାଦୀ ମାନେ ତାହା ବୁଝିପାରନ୍ତି ନାହିଁ? କାହିଁକି ନା ଭଗବାନଙ୍କ ରୂପ ଯୋଉ ଅଛି ସେଟା ଭୌତିକ ରୂପ ନୁହଁ, ସେଟା ହେଲା ଆଧ୍ୟାତ୍ମିକ ରୂପ। ରୂପ ଅଛି ଡେଫିନେଟଲି, କିନ୍ତୁ ସେଇଟା ଆଧ୍ୟାତ୍ମିକ ରୂପ। ସେଥିପାଇଁ ସେମାନେ କନଫ୍ୟୁଜ ହୁଅନ୍ତି ଆଉ କୁହନ୍ତି ଭଗବାନଙ୍କର କୌଣସି ରୂପ ନାହିଁ, ମାନେ ଭୌତିକ ରୂପ ନାହିଁ। ତ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ସେଥିପାଇଁ ସବୁବେଳେ ସେମାନେ ଭଗବାନଙ୍କୁ ନିରାକାର ବ୍ରହ୍ମନ ବୋଲି ଭାବନ୍ତି। ତ ଆକ୍ଚୁଆଲି ଯିଏ କହୁଛନ୍ତି ଭଗବାନ ହେଲେ ନିରାକାର ବ୍ରହ୍ମନ, ତ ତାର ଆନ୍ସର ହେଲା ଭଗବାନ ନିରାକାର ବ୍ରହ୍ମନ ନୁହନ୍ତି, ସେଇ ଲୋକମାନଙ୍କ ପାଇଁ ସେ ନିରାକାର ବ୍ରହ୍ମନ। କାହିଁକି ନା ଭଗବାନଙ୍କୁ ଜାଣିବା ପାଇଁ ସେମାନଙ୍କର ସେତିକି କ୍ୱାଲିଟି ନାହିଁ। ଧୀରେ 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 ଯେତେବେଳେ ତାଙ୍କର ଇଣ୍ଟେଲିଜେନ୍ସ ବଢିବ, ବ୍ରହ୍ମନରୁ ପରମାତ୍ମାକୁ ସେମାନେ ବୁଝିପାରିବେ। ତାପରେ ଆହୁରି ଧୀରେ ଧୀରେ ଉପରକୁ ଯେତେବେଳେ ଯିବେ, ସେତେବେଳେ ଭଗବାନଙ୍କୁ ବୁଝିପାରିବେ। ତ ଭଗବାନ ବହୁତ କ୍ଲିୟରଲି କହୁଛନ୍ତି ଭଗବତ ଗୀତାରେ ଏସବୁ ଜିନିଷ, ଯେ କୌଣସି ଡାଉଟ ରହିବା ଉଚିତ ନୁହଁ। କଣ କହୁଛନ୍ତି ଭଗବାନ? ଯେ କିଛି ଲୋକ ଅଛନ୍ତି, ମତେ ସେମାନେ ଭାବନ୍ତି ଯେ ମୋର କୌଣସି ରୂପ ନାହିଁ, ଆଉ ମତେ ସାଧାରଣ ମଣିଷ ମାନେ ଗୋଟେ ରୂପ ଦେଇ ଦେଇଛନ୍ତି। ଭଗବତ ଗୀତାରେ ତାର ଅତି ସୁନ୍ଦର ଶ୍ଲୋକ ଲେଖା ହେଇଛି। ଅବ୍ୟକ୍ତ ବ୍ୟକ୍ତି ମାପନ୍ନମ ମନ୍ୟନ୍ତେ ମାମ ବୁଧୟା ପରମ ଭବ ଅଜାନନ୍ତ ମମ ପ୍ୟୟମ ଅନୁତ୍ତମମ। ଅବୁଧୟା, ଅବୁଧୟା ମାନେ ଲେସ୍ ଇଣ୍ଟେଲିଜେଣ୍ଟ ପିପୁଲ, ଯେଉଁମାନଙ୍କର ଜ୍ଞାନ ବହୁତ କମ, ସେମାନେ କଣ ଭାବନ୍ତି? ଅବ୍ୟକ୍ତମ ବ୍ୟକ୍ତି ମାପନ୍ନମ, ମୁଁ ପ୍ରଥମେ ଅବ୍ୟକ୍ତ ଥିଲି, ମୋର କୌଣସି ରୂପ ନଥିଲା, ମତେ କିଛି ଗୋଟେ ରୂପ ଦେଇ ଦିଆଯାଇଛି। ସେମାନେ ହେଲେ ଅବୁଧୟା, ଲେସ୍ ଇଣ୍ଟେଲିଜେଣ୍ଟ, ସେମାନେ ମୋର ସ୍ପିରିଚୁଆଲ ନେଚରକୁ ବୁଝିପାରନ୍ତି ନାହିଁ, ସେଥିପାଇଁ ସେମାନେ ଏମିତି କହନ୍ତି। ତ ଯୋଉ ଲୋକ ଭଗବାନଙ୍କୁ ଯୋଉ ହିସାବରେ ଦେଖିବାକୁ ଚାହେଁ, ସେ ସେଇ ରୂପରେ ଭଗବାନ ତାକୁ ଦର୍ଶନ ଦିଅନ୍ତି। ତ ମୁଁ ସବୁବେଳେ ଏମିତି ହଉଛି। ହେଲା, ତ ସେଟା କଣ ହଉଛି? ଏଠି ଦେଖନ୍ତୁ ଏଇ ଚିତ୍ରରେ ଶିଶୁପାଳଙ୍କ ବଧ। ଶିଶୁପାଳ ସବୁବେଳେ କୃଷ୍ଣଙ୍କୁ ହିଂସା କରୁଥିଲେ, ତ କୃଷ୍ଣ ତାଙ୍କୁ ବଧ କରିଛନ୍ତି। ଠିକ ସେମିତି ନେକ୍ସଟ ଚିତ୍ରରେ ଆପଣ ଦେଖନ୍ତୁ ଏଇ ଛୋଟ ବାଛୁରୀଟିଏ କୃଷ୍ଣଙ୍କର ପଦ ସେବା କରିବାକୁ ଚାହୁଁଛନ୍ତି, କୃଷ୍ଣ ତାଙ୍କୁ କୋଳେଇ ନେଇଛନ୍ତି। ତଳ ଚିତ୍ରରେ ବଳରାମ କୃଷ୍ଣଙ୍କର ପଦ ସେବା କରୁଛନ୍ତି। ନେକ୍ସଟ ଚିତ୍ରରେ କୃଷ୍ଣ ବଳରାମଙ୍କର ପଦ ସେବା କରୁଛନ୍ତି। ତ ଆମେ ଅଳ୍ପ ଟିକେ ଯଦି ଆଧ୍ୟାତ୍ମିକ କାର୍ଯ୍ୟ କରିଥାଉ, ଏଇଟା ଆମକୁ ବହୁତ ବଡ ବଡ ବିପଦରୁ ରକ୍ଷା କରେ। ଆମେ ପଢିଥିଲୁ ଦ୍ୱିତୀୟ ଅଧ୍ୟାୟରେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତତ୍ ଭୟାତ୍। ଆମେ ଯଦି ଅଳ୍ପ ଟିକେ ବି ଆଧ୍ୟାତ୍ମିକ କାର୍ଯ୍ୟ କରିଥାଉ, ତା ପାଇଁ ଆମେ ବହୁତ ବଡ ବଡ ବିପଦରୁ ବଞ୍ଚି ଯାଇପାରୁ। ତେଣୁ ଆମେ ପ୍ରତ୍ୟେକ କିଛି ନା କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବା ଉଚିତ। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧି ୟଜନ୍ତ ଇହ ଦେବତାଃ କ୍ଷିପ୍ରଂ हि ମନୁଷ୍ୟେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମଣିଷ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ତ ଭଗବତ ଗୀତାରେ ଦେବୀ ଦେବତାଙ୍କ ପୂଜାକୁ ମନା କରାଯାଇଛି, ଏସ୍ପେସିଆଲି କଳି ଯୁଗରେ। ତ ତଥାପି ଲୋକମାନେ କାହିଁକି ଦେବୀ ଦେବତାଙ୍କ ପୂଜା କରନ୍ତି? କାହିଁକି ନା ତାଙ୍କୁ ଭୌତିକ ଇଚ୍ଛା ଥାଏ, ଏଇ ଜିନିଷ ପାଇବେ, ଧନ ସମ୍ପତ୍ତି, ଧନ ଜନ ପରିବାର, ପାୱାର, ସବୁ କିଛି। ତ ସେଥିପାଇଁ ସେମାନେ ଭୌତିକ ଦେବତା ମାନଙ୍କ ପାଖକୁ ଯାଆନ୍ତି। କାହିଁକି? ସେମାନେ ଜାଣିଛନ୍ତି ନାରାୟଣ ପାଖକୁ ବା କୃଷ୍ଣଙ୍କ ପାଖକୁ ଗଲେ ଏସବୁ ଭୌତିକ ଜିନିଷ ମିଳିବ ନାହିଁ। ରାକ୍ଷସ ମାନେ ମଧ୍ୟ ସେ ଜିନିଷ ଜାଣିଥାନ୍ତି। ତେଣୁ କୌଣସି ରାକ୍ଷସ ନାରାୟଣଙ୍କ ପାଖକୁ, ନାରାୟଣଙ୍କୁ ଆରାଧନା କରନ୍ତି ନାହିଁ, ସବୁ କରନ୍ତି ବ୍ରହ୍ମଦେବଙ୍କୁ, ମହାଦେବଙ୍କୁ, ଦେବୀ ମାନଙ୍କୁ। କାହିଁକି? ସେ ଜାଣିଛନ୍ତି ଏମାନଙ୍କଠୁ ବର ପାଇବା ବହୁତ ଇଜି, ନାରାୟଣଠୁ କେବେ ବର ମିଳିବ ନାହିଁ କି କୃଷ୍ଣଙ୍କଠୁ ମିଳିବ ନାହିଁ। ତ କଳିଯୁଗରେ ମଣିଷ ମାନେ ମଧ୍ୟ ସେମିତି, ସେମାନେ ଧନ ସମ୍ପତ୍ତି ଆଶାରେ ଦେବୀ ଦେବତାଙ୍କ ପୂଜା କରନ୍ତି, କିନ୍ତୁ ଦେବୀ ଦେବତା ମାନେ ତ ଟେମ୍ପରାରୀ, ତେଣୁ ସେ ଫଳ ମଧ୍ୟ ଟେମ୍ପରାରୀ। ଚତୁର୍ବର୍ଣ୍ଣ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାಂ ବର୍ଧ୍ୟ କର୍ତ୍ତାରମପ୍ୟୟम्। न मां कर्मणि लिम्पन्ति न मे कर्म फलस्पृहा इति मां यो विजानाति कर्मभिर्न स बध्यते। କୃଷ୍ଣ କହୁଛନ୍ତି ଚତୁର୍ବର୍ଣ୍ଣ ମାୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ ମୁଁ ଚାରିଟି ବର୍ଣ୍ଣ ତିଆରି କରିଛି। କଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେମିତି ତିଆରି କରିଛି ନା ଗୁଣ କର୍ମ ବିଭାଗ ସହ। ଗୁଣ ହିସାବରେ ଆଉ କର୍ମ ହିସାବରେ। ଯାହାର ଯେମିତି ଗୁଣ ସେ ସେମିତି କ୍ଲାସିଫାଏ ହବ। ତା ମାନେ ବ୍ରାହ୍ମଣର ପୁଅ ବ୍ରାହ୍ମଣ ନୁହଁ, କ୍ଷତ୍ରିୟର ପୁଅ କ୍ଷତ୍ରିୟ ନୁହଁ, ତାକୁ କ୍ୱାଲିଫାଏ କରିବାକୁ ପଡିବ। ଯେମିତି ଗୋଟେ ଡାକ୍ତର ପୁଅ କେବେ ଡାକ୍ତର ହେଇପାରିବ ନାହିଁ, ତାକୁ କ୍ୱାଲିଫାଏ କରିବାକୁ ପଡିବ। ସେ ପାଠ ପଢିବ, କଲେଜରେ ପଢିବ, ମାନେ ପରୀକ୍ଷା ପାସ୍ କରିବ, ତାପରେ ଯାଇକି ସେ ଡାକ୍ତର ହେଇପାରିବ। ଠିକ ସେମିତି ବ୍ରାହ୍ମଣଟା ଗୋଟେ କ୍ୱାଲିଫିକେସନ। ବ୍ରାହ୍ମଣର ପୁଅ ହଉ, କ୍ଷତ୍ରିୟର ପୁଅ ହଉ, ଜନ୍ମରୁ ସମସ୍ତେ ହେଲେ ଶୂଦ୍ର। ଯେତେବେଳେ ସେ କ୍ୱାଲିଫାଏ କଲେ, ସେତେବେଳେ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି କ୍ୱାଲିଫାଏ କରିବେ, ନାମିତ ହେବେ। ତା ମାନେ ବ୍ରାହ୍ମଣଙ୍କଠୁ ବି ଶୂଦ୍ର ଜନ୍ମ ହେଇପାରିବେ, ଶୂଦ୍ରଙ୍କଠୁ ବି ବ୍ରାହ୍ମଣ ଜନ୍ମ ହେଇପାରିବେ। ତ ଏଇଟା ଭଗବାନ କରିଥିଲେ। କେବଳ ବାର୍ଥ ରାଇଟ୍ ନୁହଁ, ଜଣେ ବ୍ରାହ୍ମଣଠୁ ଜନ୍ମ ହେଲେ ଯେ ମୁଁ ବ୍ରାହ୍ମଣ ହେଇଯିବି, ସେଟା ଭଗବାନ କରିନାହାନ୍ତି। ସେଟା ଆମେ ମାନେ ତାକୁ ଚେଞ୍ଜ କରିଦେଇଛୁ, ଆଡଲ୍ଟରେଟ୍ କରିଦେଇଛୁ। କୃଷ୍ଣ କହିଛନ୍ତି, ଯୋଉ ହିସାବରେ ଆମର ଗୁଣ, ଯଦି ଜଣେ ବ୍ରାହ୍ମଣର ପୁଅ ବହୁତ ଖରାପ କାମ କରୁଛି, ତ ସେ ତ ଶୂଦ୍ର ହେବେ, ସେ ବ୍ରାହ୍ମଣ କେମିତି ହବ? ତାପରେ କୃଷ୍ଣ କହୁଛନ୍ତି, ମୁଁ ଯେତେବେଳେ ପୃଥିବୀକୁ ଆସେ, କୃଷ୍ଣ ତାହେଲେ ଭଗବାନ, ତାଙ୍କର କୌଣସି କର୍ମ କରିବା ଦରକାର ନାହିଁ। ତେଣୁ ସେ ଯେତେବେଳେ କର୍ମ କରନ୍ତି, ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏଇ ପ୍ରକାର ଯେ ମତେ ତତ୍ତ୍ୱ ଜାଣେ, ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ତ ଆମେ ଯେତେବେଳେ କର୍ମ କରୁ, କୌଣସି କର୍ମ ବନ୍ଧନରେ ପଡିବା ଉଚିତ ନୁହଁ। ସେଥିପାଇଁ କୃଷ୍ଣ କହିଛନ୍ତି ଭଗବତ ଗୀତାରେ, ଧୀରେ ଧୀରେ ଆସିବ ଯେ ଅଭ୍ୟାସନ ତୁ କହନ୍ତି ବୈରାଗ୍ୟନ ଚଗୃହ୍ୟତେ। ଆମେ ଗୋଟେ ଜିନିଷ ଜାଣିଛୁ, ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ। ପ୍ରାକ୍ଟିସ କରି କରି ପରଫେକ୍ଟ ହବୁ। କୃଷ୍ଣ କିନ୍ତୁ ଏଇଟା ହେଲା ହାଫ ନଲେଜ। କାହିଁକି ଫୁଲ ନଲେଜ କୃଷ୍ଣ କହୁଛନ୍ତି, ଅଭ୍ୟାସନ ତୁ କହନ୍ତି ବୈରାଗ୍ୟନ ଚଗୃହ୍ୟତେ। ପ୍ରାକ୍ଟିସ ମେକ୍ସ ମ୍ୟାନ ପରଫେକ୍ଟ ନୁହଁ, ପ୍ରାକ୍ଟିସ ୱିଥ ଡିଟାଚମେଣ୍ଟ। ଆମେ ଯେତେବେଳେ କୌଣସି ଗୋଟେ ଜିନିଷ ପ୍ରତି ଆଟାଚ ହେଇକି କାମ କରୁ, ସେତେବେଳେ ଆମେ ଭୁଲ ରାସ୍ତାରେ ପଳେଇ ଯାଉ। ତେଣୁ ଆମେ କାମ କରିବୁ, ପ୍ରାକ୍ଟିସ କରିବୁ, ବଟ୍ ୱିଥ ଡିଟାଚମେଣ୍ଟ, ତା ସହିତ ଜଡ଼ିତ ନ ହୋଇ, ତାହେଲେ ଆମେ ଠିକ ରାସ୍ତାରେ ଯିବୁ। ତ କୃଷ୍ଣ କହୁଛନ୍ତି, ମୁଁ କୌଣସି ଜିନିଷ ପ୍ରତି ଜଡ଼ିତ ନଥାଏ। ତ ମୋ ଭଳି ଯିଏ କାମ କରେ ଆଉ ତତ୍ତ୍ୱ ତ ମତେ ଜାଣେ, ମୋର ସତ୍ୟକୁ ଜାଣେ, ସେ ମଧ୍ୟ କୌଣସି କର୍ମ ବନ୍ଧନରେ ପଡେ ନାହିଁ। ତ ଯେତେ ପର୍ଯ୍ୟନ୍ତ ଆମେ କର୍ମ ବନ୍ଧନରେ ପଡିଛୁ, ସେତେ ପର୍ଯ୍ୟନ୍ତ ଆମର ମୁକ୍ତି କେବେ ହବ ନାହିଁ। ତ ମୁକ୍ତି ପାଇବା ପାଇଁ ଆମକୁ କର୍ମ ବନ୍ଧନରୁ ଦୂରକୁ ଯିବାକୁ ପଡିବ। କର୍ମଣ୍ୟହ୍ୟପି ବଦ୍ଧବ୍ୟ ବଦ୍ଧବ୍ୟ ଚ ବିକର୍ମଣଃ ଅକର୍ମଣଶ୍ଚ ବଦ୍ଧବ୍ୟଂ ଗହନା କର୍ମଣ ଗତି। କର୍ମ ବିଷୟରେ ଆପଣ ତୃତୀୟ ଅଧ୍ୟାୟରେ ବହୁତ ସୁନ୍ଦର ଭାବେ ପଢିଥିବେ। ଏବେ କୃଷ୍ଣ ଆଉ ଟିକେ ତାର ଜ୍ଞାନ ଦଉଛନ୍ତି, କର୍ମ, ଅକର୍ମ ଆଉ ବିକର୍ମ, ଏ ତିନୋଟି ଜିନିଷ ବିଷୟରେ। କିଛି ଲୋକ କହନ୍ତି, ମୁଁ ଯଦି କର୍ମ କରୁଛି, ମୋ ଧର୍ମର କୌଣସି ଆବଶ୍ୟକତା ନାହିଁ। ଯଦି ଜଣେ ବହୁତ ସୁନ୍ଦର ଭାବେ କର୍ମ କରୁଛି, ଡିସିପ୍ଲିନ ୱେରେ କରୁଛି, ସିନସିୟରଲି କରୁଛି, ତାର ଧର୍ମର କୌଣସି ଆବଶ୍ୟକତା ନାହିଁ, କିଛି ଲୋକ କହନ୍ତି। କିନ୍ତୁ ଶାସ୍ତ୍ର କଣ କହୁଛି? ଶାସ୍ତ୍ର କହୁଛି, ଯଦି ଜଣେ କର୍ମ ବହୁତ ସୁନ୍ଦର ଭାବେ କରୁଛି, ସେ ଠିକ କର୍ମ କରୁଛି କି ନାହିଁ କିଏ କହିବ? ଯିଏ କର୍ମ କରୁଛି ସେ ତ କହିବ, ମୁଁ ଯାହା କରୁଛି ଠିକ କରୁଛି। ସକାଳେ ଜଣେ ଉଠୁଛି, ମଦ୍ୟପାନ କରୁଛି, ଅଫିସ ଯାଉଛି, ଯେତେ ଦୁର୍ନୀତିପୂର୍ଣ୍ଣ କାମ ସେ କରୁଛି, ସନ୍ଧ୍ୟାରେ ଘରକୁ ଫେରୁଛି, ଜୁଆ ଖେଳୁଛି, ସ୍ତ୍ରୀକୁ ଟର୍ଚର କରୁଛି, ସେ ତ କହୁଛି, ମୁଁ ବହୁତ ବଢିଆ କାମ କରୁଛି। ମୁଁ ଯୋଉ ମଦ ପିଉଛି, ତା ପାଇଁ କିଛି ଲୋକ ଚାକିରି ପାଉଛନ୍ତି, ଦେଶର ଜିଡିପି ବଢି ଯାଉଛି ମଦ ପିଇଲେ, ତ ମୁଁ ମୋଠୁ ଭଲ କାମ ଆଉ କେହି କରୁନାହାନ୍ତି। କିନ୍ତୁ ଶାସ୍ତ୍ରକୁ ଗଲେ ଦେଖାଯାଉଛି ଏଇଟା ହେଲା ବିକର୍ମ, ପାପ କର୍ମ। ତ ଭଲ କଣ ଖରାପ କଣ ସେଟା କହିବ କିଏ? ଶାସ୍ତ୍ର କହିବ। ତ ଆମେ କର୍ମ କରିପାରୁ, କିନ୍ତୁ ଧର୍ମ ବିନା କର୍ମ ତିଷ୍ଠି ହିଁ ପାରିବ ନାହିଁ। ତ କର୍ମ ପାଇଁ ଧର୍ମ ନିହାତି ଦରକାର। ଆମେ ଯୋଉ କର୍ମ କରିବୁ, କୋଉଟା ଠିକ କର୍ମ, କୋଉଟା ଭୁଲ କର୍ମ, କହିବ କିଏ? ସେଟା ଧର୍ମ କହିବ। ଆଉ କର୍ମ ବିନା ଧର୍ମର ବି କିଛି ଅସ୍ତିତ୍ୱ ନାହିଁ। ଆମେ ଯଦି କହିବା ଆମେ ସବୁ କିଛି କାମ ଛାଡି ଦେଇକି ଧର୍ମ କରିବୁ, ସେଟା ବି ଭୁଲ ରାସ୍ତା। ସେଟା କୃଷ୍ଣ କହିଛନ୍ତି, ଯଦି ଆମେ ସେମିତି କଲୁ ତ ଆମକୁ ପ୍ରିଟେଣ୍ଡର ବୋଲି କହିବେ, ମିଥ୍ୟାଚାରୀ। ତୃତୀୟ ଅଧ୍ୟାୟରେ ଆପଣ ପଢିଥିବେ, ମିଥ୍ୟାଚାର ସମୁଚ୍ୟତେ। ତ କର୍ମ ବିନା ଧର୍ମର କୌଣସି ସ୍ଥାନ ନାହିଁ, ଧର୍ମ ବିନା ବି କର୍ମର କୌଣସି ସ୍ଥାନ ନାହିଁ। ତ ଏଇଠି ଯୋଉ ତିନିଟା ଜିନିଷ ଭଗବାନ କହିଛନ୍ତି, ଗୋଟେ ହେଲା କର୍ମ, ଅକର୍ମ, ବିକର୍ମ। କର୍ମ କଣ ନା ପୁଣ୍ୟ କର୍ମ। ଆମେ ଯାହା ଦାନ ଧର୍ମ ଦକ୍ଷିଣା କରୁଛୁ, ସେସବୁ ହେଲା କର୍ମ। ଅନ୍ୟକୁ ସାହାଯ୍ୟ କରୁଛୁ, ସେସବୁ କର୍ମ। ବିକର୍ମ କଣ ନା ଫରବିଡେନ୍ ୱାର୍କ, ଯୋଉ କାମ କେବେ ବି କରିବା ଉଚିତ ନୁହଁ, ପାପ କର୍ମ। ଯୋଉ କର୍ମ କଲେ ଆମେ ନର୍କଗାମୀ ହଉ। ଏଇ ଦିଟା ଜିନିଷ ପରେ ଆଉ ଗୋଟେ ଜିନିଷ ଅଛି, ଯୋଉଟା କହନ୍ତି ଅକର୍ମ। ଅକର୍ମ କଣ ନା ଯୋଉଥିରେ କର୍ମ ଆପ୍ଲିକେବଲ ହୁଏ ନାହିଁ। ଆମେ କାର୍ଯ୍ୟ କଲେ ବି ଆମକୁ କର୍ମ ଟଚ୍ କରିବ ନାହିଁ। କେମିତି ସେ କାର୍ଯ୍ୟ? ଆପଣ ମାନେ ତୃତୀୟ ଅଧ୍ୟାୟରେ ପଢିଥିବେ, ହନୁମାନଜୀ ଯେତେବେଳେ ଲଙ୍କାକୁ ଦହନ କରିଦେଇଥିଲେ, କିଛି ପଶୁ ପକ୍ଷୀ ମୃତ୍ୟୁବରଣ କରିଥିବେ, କିନ୍ତୁ ତାଙ୍କର କୌଣସି ପାପ ଲାଗିନଥିଲା। କାହିଁକି? କାହିଁକି ନା ସେ ଯୋଉ କାର୍ଯ୍ୟ କରିଥିଲେ, ସେଟା ହେଲା ଅକର୍ମା। ସେ ନିଜ ପାଇଁ କରିନଥିଲେ, ସେ ରାମଚନ୍ଦ୍ରଙ୍କ ପାଇଁ କରିଥିଲେ, ସ୍ଵୟଂ ଭଗବାନ ରାମଚନ୍ଦ୍ରଙ୍କ ପାଇଁ କରିଥିଲେ। ତ ସେଇଟା ହେଲା ଅକର୍ମା। ଭଗବାନଙ୍କ ପାଇଁ ଆମେ ଯୋଉ କାର୍ଯ୍ୟ କରୁ, ସେଥିରେ କୌଣସି ପାପ ପୁଣ୍ୟ ଲାଗେ ନାହିଁ। ନାରଦ ମୁନି 24 ଆୱାର ଅକର୍ମା ହିଁ କରିଥିଲେ, ଭଗବାନଙ୍କ ନାମକୁ ପ୍ରଚାର କରୁଥିଲେ ସାରା ବିଶ୍ୱରେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନମ୍ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଏଇଟା ଗୋଟେ ବହୁତ ସୁନ୍ଦର ଶ୍ଲୋକ। ଆଜିକାଲି ଦୁନିଆ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜ୍ଞାନ କେମିତି ଗ୍ରହଣ କରିବୁ? କାହିଁକି ଆଜିକାଲି ଦୁନିଆରେ ଆମେ ଜ୍ଞାନ ତ ଗ୍ରହଣ କରୁଛୁ, କିନ୍ତୁ ଏଇଟା କଣ ରିଏଲ ଜ୍ଞାନ? ଆଗ କାଳରେ ଯୋଉ ଗୁରୁ ଥିଲେ, ଗୁରୁଙ୍କଠୁ ଜ୍ଞାନ ଗ୍ରହଣ କରିବୁ। ଗୁରୁ ମାନେ ହେଲେ ଆଧ୍ୟାତ୍ମିକ ଗୁରୁ, ଆଉ ସେ ଆଧ୍ୟାତ୍ମିକ ଗୁରୁ ମାନେ ଭୌତିକ ଶିକ୍ଷା ମଧ୍ୟ ଦେଉଥିଲେ। କିନ୍ତୁ ଆଜିକାଲି ଦୁନିଆରେ ଆଉ ଆଧ୍ୟାତ୍ମିକତା ନାହିଁ। ଗୁରୁ ମାନେ ଆଧ୍ୟାତ୍ମିକତାକୁ ବାଦ ଦିଆହେଇଛି। ଆଧ୍ୟାତ୍ମିକତା ଆମ ଲାଇଫରେ କୌଣସି କାମରେ ଆସିବ ନାହିଁ। ଗୁରୁ ମାନେ ହେଲା ଭୌତିକ ଗୁରୁ ଆଜିକାଲି। ସେଥିପାଇଁ କଣ ହେଇଛି, ଆମେ ଆଧ୍ୟାତ୍ମିକତାକୁ ଗୋଟେ ଅନୱାଣ୍ଟେଡ ଜିନିଷ ବୋଲି ଭାବିକି ଛାଡି ଦେଇଛୁ। ସେଥିପାଇଁ କଣ ହଉଛି, ଆମେ ଯୋଉ ଜ୍ଞାନ ଆହରଣ କରୁଛୁ, ସେଟା ଆମର କୌଣସି କାର୍ଯ୍ୟରେ ଆସୁନାହିଁ। ହଁ, ଆପଣ କହିବେ, ମୁଁ ତ ଚାକିରି କରୁଛି, ବହୁତ ପଇସା ରୋଜଗାର କରୁଛି, ବହୁତ ଖୁସିରେ ଅଛି ମୋ ପରିବାର ସହିତ। କିନ୍ତୁ ଆପଣ ପଚାରନ୍ତୁ, ଯେତେ ଧନୀ, ଯେତେ ଜ୍ଞାନୀ, ଯେତେ ମାନି ହେଲେ କେତେ ଜଣ ଖୁସିରେ ଅଛନ୍ତି? କେତେ ଜଣ ରିଏଲି ଖୁସିରେ ଅଛନ୍ତି? ଜଣେ ବି ନାହାନ୍ତି। କାହିଁକି ନା ଆମେ ଯୋଉ ଜ୍ଞାନ ଆହରଣ କରିଛୁ, ସେଟା ଠିକ ୱେରେ ଆହରଣ କରିନାହୁଁ। ଆଜିକାଲି ଦୁନିଆରେ ଯୋଉ ଭୌତିକ ଜ୍ଞାନ ଆମେ ଗ୍ରହଣ କରୁଛୁ, ସ୍କୁଲ, କଲେଜ, ୟୁନିଭର୍ସିଟିରେ ଆମକୁ କେବଳ ଶିକ୍ଷା ଦିଆଯାଉଛି କେମିତି ପଇସା ରୋଜଗାର କରିବେ। ଆମେ କହୁନୁ ଯେ ପଇସା ରୋଜଗାର କରିବାଟା ଭୁଲ, ପଇସା ବି ଦରକାର ଲାଇଫରେ, କିନ୍ତୁ ପଇସା ରୋଜଗାର କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ୟୁଟିଲାଇଜେସନ। ଏ ପଇସାକୁ ଆମେ ଖର୍ଚ୍ଚ କେମିତି କରିବୁ? ଯଦି ଆମେ ଠିକ ୱେରେ ଖର୍ଚ୍ଚ କରିବୁ, ଆମ ଲାଇଫ ଅତି ସୁନ୍ଦର ହେଇଯିବ। ଯଦି ଆମେ ଭୁଲ ୱେରେ ଖର୍ଚ୍ଚ କରିବୁ, ଆମ ଲାଇଫ ଅତି ଖରାପ ହେଇଯିବ, ଅତି ଖରାପ। ସେଥିପାଇଁ ଆପଣ ଦେଖନ୍ତୁ, କିଛି ଲୋକ ଅଛନ୍ତି କୋଟିପତି, କୋଟି କୋଟି ଟଙ୍କାର ମାଲିକ, କିଛି ବର୍ଷ ପରେ ସେ ସୁଇସାଇଡ କରିଦଉଛନ୍ତି। କଣ ପାଇଁ? ତ କୋଟିପତି, ସେ ସବୁଠୁ ଧନୀ ହବା କଥା, ସବୁଠୁ ଖୁସି ରହିବା କଥା, ସେ ସୁଇସାଇଡ କଣ ପାଇଁ କରୁଛନ୍ତି? କାହିଁକି ନା ତାଙ୍କର ସେ ଜ୍ଞାନ ନାହିଁ, ଏ ପଇସାକୁ ଖର୍ଚ୍ଚ କେମିତି କରିବେ, ୟୁଟିଲାଇଜ କେମିତି କରିବେ। ତ ସେଥିପାଇଁ ଆଜିକାଲି ଆମର ଜ୍ଞାନ ହେଲା ହାଫ ନଲେଜ। ସେଥିପାଇଁ ଆମେ କେହି ବି ଖୁସି ନାହୁଁ ଦୁନିଆରେ। ଯେତେ ବଡ ଧନୀ ହେଲେ ବି ତା ଲାଇଫରେ ଦୁଃଖ ଅଛି। ତ ଜ୍ଞାନ କେମିତି ଆହରଣ କରାଯାଏ? ଏଠି ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆମେ ଯେତେବେଳେ ଗୁରୁଙ୍କଠୁ ଜ୍ଞାନ ଗ୍ରହଣ କରୁଛୁ, ଗୁରୁଙ୍କର ଶରଣାପନ୍ନ ହବାକୁ ପଡିବ, ଗୁରୁଙ୍କର ସେବା କରିବାକୁ ପଡିବ, ତାପରେ ଯାଇକି ଆମେ ପ୍ରକୃତ ଜ୍ଞାନ ଗ୍ରହଣ କରିବୁ। ସେଥିପାଇଁ ଆଗ କାଳେ ଯୋଉ ରାଜା ମାନେ ତାଙ୍କର ପୁତ୍ର ମାନଙ୍କୁ ଯେତେବେଳେ ଶିକ୍ଷା ଦଉଥିଲେ, ଗୁରୁଙ୍କୁ ଡାକିକି ତାଙ୍କ ରାଜପ୍ରାସାଦରେ ପଢଉନଥିଲେ। ଆଜିକାଲି ଯେମିତି ଟ୍ୟୁସନ ପଢୁଛନ୍ତି ଘରକୁ ଡାକିକି, ସେମିତି କରୁନଥିଲେ। ସେ ତାଙ୍କ ପିଲାମାନଙ୍କୁ ପଠେଇ ଦଉଥିଲେ ତାଙ୍କ ଆଶ୍ରମକୁ। ସେମାନେ ଆଶ୍ରମରେ ରହିବେ, ଗୁରୁଙ୍କର ସେବା କରିବେ ଆଉ ଜ୍ଞାନ ଅର୍ଜନ କରିବେ। ତ ଯୋଉଟା କି ଠିକ ପ୍ରୋସେସ। ତ ଗୁରୁଙ୍କ ସେବା ବିନା କୌଣସି ଜ୍ଞାନର ମୂଲ୍ୟ ନାହିଁ। ଉପାଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନ ତତ୍ତ୍ୱଦର୍ଶିନ। ହଁ, ଗୁରୁ ହବା ପାଇଁ ଦିଟା ଜିନିଷ ଦରକାର, ଗୋଟେ ହେଲା ଜ୍ଞାନ ଆଉ ଗୋଟେ ହେଲା ଏକ୍ସପିରିଏନ୍ସ। କେବଳ ଜ୍ଞାନ ଥିଲେ ହବ ନାହିଁ, ସତ୍ୟକୁ ଦେଖିଛନ୍ତି, ତତ୍ତ୍ୱଦର୍ଶିନ। ତ ଜ୍ଞାନ ଆଉ ଏକ୍ସପିରିଏନ୍ସ ଦିଟା ଦରକାର। ତ ଆଜିକାଲି ଆମେ କଣ ଭାବୁଛୁ, ଆମେ ଇଣ୍ଟରନେଟରେ ପଢି ଦେଇକି ଜ୍ଞାନୀ ହେଇଗଲୁ, ଜ୍ଞାନ ହେଇଗଲା ଆମର, ନଲେଜ ହେଇଗଲା। ଆମେ ବହି ଗୋଟେ କିଣି ଆଣିକି ପଢି ଦେଇକି ଜ୍ଞାନ ହେଇଗଲା, କିନ୍ତୁ ଏଇଟା ଜ୍ଞାନ ନୁହଁ। ଇଣ୍ଟରନ୍ୟାସନାଲ ବି ଆମେ ପଢିକି କିଛି ଜିନିଷ ଜାଣିପାରିବୁ, ବହିରୁ ବି ପଢିକି ଡାଇରେକ୍ଟଲି ଜାଣିପାରିବୁ, କିନ୍ତୁ ଏଇଟା ହେଲା କେବଳ ଇନଫରମେସନ। ସେଇଟା ଜ୍ଞାନ କେତେବେଳେ ପରିଣତ ହବ? ଯେତେବେଳେ ସେଟାକୁ ଇଣ୍ଟରପ୍ରିଟ କରିବେ ଜଣେ ଗୁରୁ। କାହିଁକି ନା ଯେଟାକୁ ଯୋଉଟାକୁ ଆମେ ପଢୁଛୁ, ସେଟାକୁ ଆମେ ନିଜେ ଇଣ୍ଟରପ୍ରିଟ କରୁଛୁ। ଆମର ତ ସେତିକି ଜ୍ଞାନ ନାହିଁ, ଆମେ ଫାର୍ଷ୍ଟ ଟାଇମ ପଢୁଛୁ, ଆମେ କେମିତି ଇଣ୍ଟରପ୍ରିଟ କରିବୁ? ତ ଇଣ୍ଟରପ୍ରିଟ କରିବା ଜଣେ ଗୁରୁ, ତାପରେ ସେଇଟା ହଉଛି ଜ୍ଞାନ। ଯେତେ ପର୍ଯ୍ୟନ୍ତ ଗୁରୁ ଇଣ୍ଟରପ୍ରିଟ ନ କରିଛି, ସେଟା ହଉଛି କେବଳ ଇନଫରମେସନ। ତ ସେଇଟାକୁ ନେଇକି ଆମେ ବେଶୀ ଦୂରକୁ ଯାଇପାରିବୁ ନାହିଁ, ଆମେ ସବୁବେଳେ ଭୁଲ ରାସ୍ତାରେ ପଳେଇବୁ, ଯୋଉଟା କି ଆଜିକାଲି ଦୁନିଆରେ ହଉଛି। ଇଣ୍ଟରନେଟ ଗୁରୁ, ଗୁଗୁଲ ଗୁରୁ। ତ ଅଲ୍ଟିମେଟଲି କୃଷ୍ଣ କହୁଛନ୍ତି, ସେଥିପାଇଁ କୃଷ୍ଣ କି ରାମଚନ୍ଦ୍ର ଯେତେବେଳେ ଆସିଛନ୍ତି ପୃଥିବୀକୁ, ସେ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି। କୃଷ୍ଣ ହୁଅନ୍ତୁ କି ରାମଚନ୍ଦ୍ର ହୁଅନ୍ତୁ, ସେ ତ ଭଗବାନ, ସବୁ କିଛି ଜ୍ଞାନ ତାଙ୍କ ପାଖରେ ଅଛି, ସେ କାହିଁକି ଗୁରୁ ଗ୍ରହଣ କରିଛନ୍ତି? ସନ୍ଦୀପନୀ ମୁନି, ବଶିଷ୍ଠ ଋଷି କାହିଁକି ଗ୍ରହଣ କରିଛନ୍ତି ନା, ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ ତଦିବିତର ଜନ। ଶ୍ରେଷ୍ଠ ଲୋକମାନେ ଯୋଉ ଜିନିଷ କରନ୍ତି, ସାଧାରଣ ଲୋକମାନେ ତାକୁ ଫଲୋ କରନ୍ତି। ତ କୃଷ୍ଣ ରାମଚନ୍ଦ୍ର ସେ ଜିନିଷ କରିକି ଲୋକଙ୍କୁ ଦେଖାଉଛନ୍ତି ଯେ ଗୁରୁ ଆମ ଲାଇଫର କେତେ ଇମ୍ପୋର୍ଟାଣ୍ଟ। ଗୁରୁ ବିନା ଲାଇଫରେ ଆମେ କେବେ ବି ଅଗ୍ରସର ହେଇପାରିବୁ ନାହିଁ, କୌଣସି ଜ୍ଞାନ ଠିକ ରୂପରେ କାମରେ ଆସିବ ନାହିଁ, ସେ ଜିନିଷ ଦେଖାଉଛନ୍ତି। ତ ସେଥିପାଇଁ ଗୁରୁଙ୍କ ସେବା କରି ଆମେ ଗୁରୁଙ୍କଠୁ ସଠିକ ଜ୍ଞାନ ଗ୍ରହଣ କରିବା ଉଚିତ। ତ ହେଲା ଆଜିର ଅଧ୍ୟାୟ ଜ୍ଞାନ ଯୋଗ। ଭଗବାନ ବହୁତ ଜିନିଷ କହିଲେ। ଆପଣ ମାନଙ୍କ ମନରେ କିଛି କ୍ୱେଶ୍ଚନ ଥିବ ଡେଫିନେଟଲି। ଯଦି କିଛି କ୍ୱେଶ୍ଚନ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। କାହାର ପ୍ରଶ୍ନ ଥିଲେ ହ୍ୟାଣ୍ଡ ରେଜ୍ କରନ୍ତୁ। କର୍ମ ବିଷୟରେ ଭଗବାନ ତୃତୀୟ ଅଧ୍ୟାୟରେ କହିଛନ୍ତି, ପଞ୍ଚମ ଅଧ୍ୟାୟରେ କହିଛନ୍ତି, ଆଉ ଚତୁର୍ଥ ଅଧ୍ୟାୟରେ କିଛିଟା ତାର ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି ଜ୍ଞାନ ମାଧ୍ୟମରେ। ତ ଆମ ପାଇଁ କଳିଯୁଗରେ କର୍ମ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବିନା କର୍ମରେ ଆମେ ନିଜକୁ କେବେ ମେଣ୍ଟେନ କରିପାରିବୁ ନାହିଁ, ଆମେ ନିଜକୁ ମେଣ୍ଟେନ କରିପାରିବୁ ନାହିଁ, ପରିବାର ଚଳେଇ ପାରିବୁ ନାହିଁ। ତ କର୍ମ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଭଗବାନ ବି ସେଟା ମନା କରୁନାହାନ୍ତି, ଭଗବାନ ବି କହୁଛନ୍ତି କର୍ମ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଅର୍ଜୁନ ଯେତେବେଳେ କହିଛନ୍ତି ଯେ ମୁଁ କର୍ମକୁ ଛାଡ଼ିଦେବି, ସନ୍ନ୍ୟାସ ହେଇକି ପଳେଇବି, କୃଷ୍ଣ କେବେ ହଁ କହିନାହାନ୍ତି। କୃଷ୍ଣ କହିଛନ୍ତି ପ୍ରଥମେ କର୍ମ କରିବାକୁ ପଡିବ। ଯେତେବେଳେ କର୍ମ ସରିଯାଉଛି, ତୁମର କର୍ତ୍ତବ୍ୟ ସରିଯାଉଛି, ସେତେବେଳେ ଯାଇ ତୁମେ ସନ୍ନ୍ୟାସ ଗ୍ରହଣ କରିପାରିବ। ତା ଆଗରୁ ଯଦି ତୁମେ ସନ୍ନ୍ୟାସ ଗ୍ରହଣ କରିଛ, ତୁମକୁ ପ୍ରିଟେଣ୍ଡର ବୋଲି କୁହାଯିବ, ମିଥ୍ୟାଚାରୀ। କାହିଁକି ନା ସନ୍ନ୍ୟାସ ଗ୍ରହଣ କଲେ ବି ତୁମ ମନରେ ବହୁତ କିଛି ଆଶା ଥିବ, ମୁଁ ଏଇଟା କରିଥାନ୍ତି, ସେଇଟା କରିଥାନ୍ତି, ଛାଡ଼ିକି ପଳେଇ ଆସିଲି। ଏକ୍ଜାକ୍ଟଲି। ଯଦି କିଛି କ୍ୱେଶ୍ଚନ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ। ପ୍ରଭୁଜୀ ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ। ପ୍ରଭୁଜୀ, ଗୋଟେ କ୍ୱେଶ୍ଚନ ଅଛି, ଜେନେରାଲ କ୍ୱେଶ୍ଚନ ବେସିକାଲି। ଆଜ୍ଞା। ମୁଁ ଏଟା ଜାଣିବାକୁ ଚାହୁଁଛି ଯେ ଯଦି ପ୍ରଭୁ ଆମ ଦୁନିଆଟାକୁ ଏତେ ସୁନ୍ଦର ଦୁନିଆଟାକୁ ବନେଇଛନ୍ତି, ତାପରେ ଆମ ମାନଙ୍କୁ ସୃଷ୍ଟି ବି କରିଛନ୍ତି, ଆଉ ସେଥିରେ ପୁଣି ଆମକୁ ଏତେ ପ୍ରକାରର ଟେଷ୍ଟ ଦେଇକିରି ମାନେ final aim of the life ମୁଁ ଯାହା ବୁଝିପାରୁଛି ଗଡ ରିଅଲାଇଜେସନ, କିନ୍ତୁ ଏତେ ପରୀକ୍ଷା ମାଧ୍ୟମରେ ଏତେ କଷ୍ଟ ଥ୍ରୁରେ ଫାଇନାଲି ସେ କହୁଛନ୍ତି ଯେ ମୋ ପାଖକୁ ଆସିପାରିବ ଜଣେ, ମାନେ if ହି କ୍ୱାଲିଫାଇଜ ଗୋଟେ ପରେ ଗୋଟେ ପରେ ଗୋଟେ ସ୍ତରରେ ବଢି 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 ସ୍ପିରିଚୁଆଲି ସେତେବେଳେ ପୁରା ପିଓର ହେଇଯିବ। ତ ଏଇଭଳିଆ ମାନେ ଦଣ୍ଡ କାହିଁକି ମିଳିଛି ମାନଙ୍କୁ, ମନୁଷ୍ୟ ଜନ୍ମ ହ୍ୱାଟ ଏଭର ଜନ୍ମ, ମାନେ ଏଇ ତାଙ୍କ କ୍ରିଏସନ ର ମିନିଂ ଟା ବେଳେ ବେଳେ ମତେ ବହୁତ କନଫ୍ୟୁଜିଂ ଲାଗେ। ଆଜ୍ଞା, ତ ଦେଖନ୍ତୁ ଏ ଯୋଉ ଭୌତିକ ଜଗତକୁ ଆମେ ଆସିଛୁ ବା ଅଛୁ, ଏ ଭୌତିକ ଜଗତଟା ଗୋଟେ ଜେଲ ଭଳି। ଭଗବାନ ତ ସୃଷ୍ଟି କରିଛନ୍ତି ଆମକୁ, ଏଇଟା ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ସୃଷ୍ଟି, କିନ୍ତୁ ଭଗବାନ ସେଇଆ କହୁନାହାନ୍ତି। ଭଗବାନ କହୁଛନ୍ତି ମୁଁ ଏଇ ଯୋଉ ଭୌତିକ ଜଗତକୁ ତିଆରି କରିଛି, ଏଇଟା କେମିତି ତିଆରି କରିଛି? ଦୁଃଖାଲୟମ ଅଶାଶ୍ୱତମ। ଦି ଦି ଥର ଭଗବାନ ଭଗବତ ଗୀତାରେ କହିଛନ୍ତି ମୁଁ ଏ ଭୌତିକ ଜଗତକୁ ତିଆରି କରିଛି, ଏ ଯୋଉ ଦୁଃଖାଲୟମ, ଦୁଃଖର ଘର, ଅଶାଶ୍ୱତ ମାନେ ଟେମ୍ପୋରାରୀ। ମାନେ ସେମ୍ ଜିନିଷ ଟେମ୍ପୋରାରୀ। କହିଛନ୍ତି 9 ଚାପ୍ଟରରେ, ଅନିତ୍ୟମ ଅସୁଖମ, ମାନେ ଏଟା ଟେମ୍ପୋରାରୀ, ଅସୁଖ ମାନେ ଏଠି ସୁଖ ବୋଲି କିଛି ନାହିଁ। ଯୋଉଟା ଆପଣ ସୁଖ ବୋଲି ଦେଖୁଛନ୍ତି ଭାବୁଛନ୍ତି, ଏଇଟା ହେଲା ଜଷ୍ଟ ଗୋଟେ ଡିଲ୍ୟୁଜନ। ଆଜି ସୁଖ ଲାଗୁଛି, କାଲି ଡେଫିନେଟଲି ଦୁଃଖ ଆସିବ, ତ ତାମାନେ ଏଇଟା ଟେମ୍ପୋରାରୀ। ତ ପ୍ରଥମ ଜିନିଷ, ଏ ଦୁନିଆଟା ଖୁସି କରିବା ପାଇଁ ଭଗବାନ ତିଆରି କରିନାହାନ୍ତି। ଆମେ ମନର ଭ୍ରମ ମାୟା ଅଣ୍ଡରରେ ଅଛି, ସେଥିପାଇଁ ଆମକୁ ଲାଗୁଛି ଏଇଟା ହେଲା ସୁଖାଲୟ, କିନ୍ତୁ ଆକ୍ଚୁଆଲି ଭଗବାନ କହୁଛନ୍ତି ଏଇଟା ଦୁଃଖାଲୟ। ନମ୍ବର ଟୁ କ୍ୱେଶ୍ଚନ ଆପଣ ପଚାରିଲେ, କାହିଁକି ତିଆରି କରିଛନ୍ତି? ତିଆରି ନ କରିଥିଲେ ହେଇଥାନ୍ତା, ଆମେ ଏତେ କଷ୍ଟ ପାଉଛୁ। ତାର ଆନ୍ସର ହେଲା, ଗଭର୍ଣମେଣ୍ଟ କେବେ ଚାହେଁନି ଗୋଟେ ଜେଲ ତିଆରି କରିବା ପାଇଁ। ଗଭର୍ଣମେଣ୍ଟ ସବୁବେଳେ ଚାହେଁ ଲୋକମାନେ ଦୁନିଆରେ ଭଲରେ ଥାଆନ୍ତୁ, ସମାଜରେ ଭଲରେ କାମ କରନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି ଦୁନିଆରେ ଯୋଉମାନେ ଅସାମାଜିକ, ସେମାନେ ଏମିତି କାର୍ଯ୍ୟ କରନ୍ତି, ତାଙ୍କ ପାଇଁ ଗଭର୍ଣମେଣ୍ଟ ବାଧ୍ୟ ହେଇକି ଗୋଟେ ଜେଲଟେ ତିଆରି କରେ। ଆଉ ସେ ଜେଲରେ ଯିବେ, ତାପରେ ଧୀରେ ଧୀରେ ପ୍ୟୁରିଫାଏ ହେବେ। ଯେତେବେଳେ ଭଲ କଣ୍ଡିସନକୁ ଆସିବେ, ସେତେବେଳେ ତାଙ୍କୁ ଜେଲରୁ ବାହାର କରିଦିଆଯିବ, ପୁଣି ସଂସାରରେ ଦୁନିଆରେ ସେମାନେ ଚଳିବେ। ଏକ୍ଜାକ୍ଟଲି ସେଇ ଜିନିଷ ଏଠି ହୁଏ। ଆମର ଅରିଜିନାଲ ଘର ହେଲା ଆଧ୍ୟାତ୍ମିକ ଜଗତ। ଆମେ ସେଠି ଏନ୍ଜୟ କରୁଥିଲୁ, ଭଗବାନଙ୍କ ସହିତ ଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଆମର ଇଚ୍ଛା ହେଲା ଯେ ଆମେ କାହିଁକି ଭଗବାନଙ୍କ ଅଣ୍ଡରରେ ରହିକି ଏନ୍ଜୟ କରିବୁ, ଆମେ ନିଜେ ନିଜେ ଏନ୍ଜୟ କରିବୁ। ତ ସେତେବେଳେ ଆମେ ବହୁତ କିଛି ଡିଷ୍ଟର୍ବାନ୍ସ କ୍ରିଏଟ କଲୁ। ତ ସେଇଥିପାଇଁ ଆମକୁ ଗୋଟେ ଜେଲକୁ ଆସିବାକୁ ପଡିଲା, ଆଉ ସେ ଜେଲ ହେଲା ଏଇ ଭୌତିକ ଜଗତ। ତାମାନେ ଭଗବାନ ଏଇଟା କିନ୍ତୁ ଚାହିଁ ନାହାନ୍ତି, ଆମେ ଭଗବାନଙ୍କୁ ଫୋର୍ସ କରୁଛୁ ତିଆରି କରିବା ପାଇଁ ଭୌତିକ ଜଗତ। ପ୍ରଭୁଜୀ, ମାନେ ଏଇଟା ତ ଗୋଟେ ଆଙ୍ଗଲ ଅଫ ଥିଙ୍କିଂ, ମାନେ କି ଭଗବାନ ଗୋଟେ ଜେଲ ବନେଇଛନ୍ତି ଯୋଉଥିରେ କି ଆମେ ପ୍ୟୁରିଫାଇ ହେଇକି ତାଙ୍କ ପାଖକୁ ଯିବା ପାଇଁ। ସେ ମାନେ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଟେଷ୍ଟ ଦେଇ ଚାଲିଛନ୍ତି, ଯୋଉ ଯିଏ ପ୍ୟୁରିଫାଇ ହେଇକି ଯେତେ ଜଲ୍ଦି ଆସିପାରିବ, ମୋ ପାଖକୁ ଆସ। କିନ୍ତୁ ଆଉ ଗୋଟେ ଆଙ୍ଗଲ ତ ହେଇପାରେ କି ସେ ଭାବିଛନ୍ତି ସେ ଗୋଟେ ବାଛି ବାଛି ଗୋଟେ ଗ୍ରହ, ଏତେ ବଡ ଗ୍ୟାଲେକ୍ସି ଭିତରେ ସେ ଗୋଟେ ଛୋଟ ଅର୍ଥକୁ ବାଛିଲେ, ଯୋଉଥିରେ ସେ ତାଙ୍କ ଗାର୍ଡେନ ଭଳିଆ ଗୋଟେ ଜିନିଷ ବନେଇବେ, ଗୋଟେ କ୍ରିଏଟିଭିଟି କରିବେ। ତା ଭିତରେ ସମସ୍ତେ ବହୁତ ପ୍ରକାରର ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଇଏ ସବୁର ସବୁ ଦେଖିବେ, ଆଉ ସେଥିରେ ଟିକେ ଲୋକଙ୍କୁ ଟିକେ ଏନ୍ଜୟ କରିକିରି, ମାନେ ଯେମିତି ଆମେ ଗୋଟେ ଫନ୍ ରାଇଡ୍ ପାଇଁ ଯାଉ କିମ୍ବା ଗୋଟେ ୱାଟର ଗେମ୍, ଏସଏଲ ୱାର୍ଲଡ ଟାଇପ ର ଯାଉ, ଯାଇକି ଟିକେ ମଜା କରିକି ଆସୁ, ସେଇଭଳିଆ। ମାନେ whether it is to be taken in a negative sense କି ଆମକୁ ଗୋଟେ ପନିଶମେଣ୍ଟ ଭଳିଆ ଜେଲ ପଠାଇଛି, ଅର୍ ଆମକୁ ଗୋଟେ ଏନ୍ଜୟ କରିବା ପାଇଁ ତାଙ୍କ ଗାର୍ଡେନ ରେ ବୁଲିକିରି ଟିକେ ଏନ୍ଜୟ କରିକି ମୋ ପାଖକୁ ଫେରି ଆସ, ଏଇଭଳିଆ କରାହେଇଛି। ମାନେ କୋଉଟା ଭାବିବା କଥା? ମାନେ ପଜିଟିଭ ୱେରେ ନାଇଁ। ଭାବିବା କଥା ନା ନେଗେଟିଭ? ନେଗେଟିଭ ରେ ଭାବିବା କଥା। କାହିଁକି ନା ଭଗବାନ ତ ନିଜେ କହୁଛନ୍ତି ଭଗବତ ଗୀତାରେ, ମୁଁ ଏ ଦୁନିଆକୁ ସୁଖାଲୟମ ହିସାବରେ ତିଆରି କରିନାହିଁ, ମୁଁ ଏଟାକୁ ତ ଏଇଟା ତ ଦୁଃଖାଲୟମ ଗୋଟେ ହିସାବରେ ତିଆରି ତ କରିଛି। ଏଇଟା ତ ଗୋଟେ ନେଗେଟିଭିଟି ହେଲା ନା। ତାର interpretation can be in a positive way ନା ନା, କି ଆମେ ଇଣ୍ଟରପ୍ରିଟ କରିବାନି, ଆମେ ଶାସ୍ତ୍ରକୁ ଗ୍ରହଣ କରିବା। ଶାସ୍ତ୍ରରେ ଯୋଉ ଜିନିଷ ଲେଖା ହେଇଛି, ତାକୁ ହିଁ ଗ୍ରହଣ କରିବା। ଆମେ ନିଜେ ନିଜେ ଯୋଉ ଜିନିଷ ଭାବୁଛୁ, ସେଇଟା ହେଇଯାଉଛି ମେଣ୍ଟାଲ ସ୍ପେକୁଲେସନ। ତ ସେଇ ଜିନିଷ ଆମେ କଲେ ଆମେ ଭୁଲ ରାସ୍ତାରେ ପଳେଇବୁ। କାହିଁକି ନା କିନ୍ତୁ ମୁଁ ସେମିତି ଆମେ ଆପଣଙ୍କୁ ଆଗରୁ ଥରେ କହିଛି, ପ୍ରଭୁଜୀ, ବୋଧେ ଆପଣ ମୋ କ୍ଲାସ ଯଦି କରିଥିବେ ଜାଣିଥିବେ, ଭଗବତ ଗୀତାର ଗୋଟେ ଶ୍ଲୋକକୁ ନେଇକି ଆପଣ ତିନି ଜଣ ପଣ୍ଡିତଙ୍କୁ ଦିଅନ୍ତୁ, ସେମାନେ ତାର ବହୁତ ସୁନ୍ଦର ମିନିଂ ବାହାର କରିଦେଇ ପାରିବେ। ଆଉ ଏଇ ଯୋଉ ତିନିଟା ମିନିଂ ପୁରା ଅପୋଜିଟ ଥିବ, ଗୋଟେ ପଜିଟିଭ ଆସିଲା, ଗୋଟେ ନେଗେଟିଭ ଆସିଥିବ, ଗୋଟେ, କାହିଁକିନା ସେତିକି ଟ୍ୟାଲେଣ୍ଟ ଆମ ଲୋକମାନଙ୍କ ପାଖରେ ଅଛି। କିନ୍ତୁ ଆମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ କଣ ନା କୃଷ୍ଣ କୋଉ ଇଣ୍ଟେନସନରେ ଆମକୁ କହିଛନ୍ତି, ଆକ୍ଚୁଆଲି ଶାସ୍ତ୍ରରେ କୋଉ ଇଣ୍ଟେନସନରେ ଲେଖା ହେଇଛି, ସେଇଟା ହେଲା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇଟା ଆମକୁ କହିବ କିଏ? ଆଚାର୍ଯ୍ୟ ମାନେ କହିବେ। ତ ସେଇ ହିସାବରେ ଆମେ ଆପଣ ଯୋଉ କହୁଛନ୍ତି ଆମେ ଖୁସି କରିବାକୁ ଆସିଛେ, ଏଇଟା ଶାସ୍ତ୍ର ସମ୍ମତ ନୁହଁ। ଏଇଟା କିଏ ନା ଜଣେ ନିଜ ପ୍ରଭୁଜୀ, ମନରୁ ଭାବିକି ମାନେ ଲେଖିଦେଇଛି। ମୋର ମାନେ ମିସଅଣ୍ଡରଷ୍ଟାଣ୍ଡ କରିବେନି, ମାନେ ମୁଁ ସେୟା କହୁନି ଯେ ମାନେ ଆମେ ଏଠି ପୁରା ମନ ଇଚ୍ଛା ମଜା କରିବା ଆଉ ଯିବା, ସେମିତି ନାହିଁ। ମାନେ ସବୁ ଶାସ୍ତ୍ର ସମ୍ମତ ୱେରେ ତାଙ୍କର କ୍ରିଏସନ କୁ, ଭଗବାନଙ୍କୁ ପୂଜା କରିକିରି, ତାଙ୍କୁ ଆରାଧନା କରିକିରି, ନିଜେ କଣ୍ଟେଣ୍ଟେଡ ରହିକି, ନିଜେ ଖୁସି ରହିକି, ସମସ୍ତଙ୍କୁ ଖୁସି କରିକି। ବେସିକାଲି ଆମେ ଯେତେବେଳେ ଖୁସି ହେବା, ଅନ୍ୟକୁ ଖୁସି କଲେ ହିଁ ବେଶୀ ଖୁସି ମିଳେ। ତେଣୁ ସେଇଭଳିଆ ତାଙ୍କର ସବୁ ଜିନିଷ ଗୁଡାକ ଗ୍ରହଣ କରିକିରି ଶାସ୍ତ୍ରରୁ ଏଇ ଜାଗାଟାକୁ ଆଉ ଟିକେ ଖୁସିମୟ କରିକି, ତାଙ୍କ ଗାର୍ଡେନ ଟାକୁ ଆଉ ଟିକେ ଏନରିଚ କରିକିରି, ମାନେ ଆଉ ଟିକେ ବେଟର ଗାର୍ଡେନ ବନେଇକି ଆମେ ଯଦି ଯିବା, ଦେନ୍ ଭଗବାନ ସେଇଟାକୁ, ସେ ଟେଷ୍ଟ ଟାକୁ ପାସ୍ କରିବେ। ମତେ ମାନେ ମୁଁ ସେମିତି ଲାଗେ ମତେ। ହଁ, ଯଦି ଆପଣ ଏଇଟାକୁ ଖୁସି କରିକି ଯିବେ, ତାହେଲେ ଲୋକମାନେ ତ ଏଇଠି ରହିବାକୁ ଇଚ୍ଛା କରିବେ। ତ ଯୋଉଟା କି ବେଦ ଆଉ ଭଗବତମ ଭିତରେ ଡିଫରେନ୍ସ। କିଛି ଲୋକ ବେଦକୁ ବହୁତ ଫଲୋ କରନ୍ତି। ଭଗବାନ ଏଇ ଭଗବତ ଗୀତାରେ ମଧ୍ୟ କହିଛନ୍ତି, ବେଦ ଆମକୁ କଣ ଜଣାଉଛି ନା ଆମେ ବିଭିନ୍ନ ପ୍ରକାର ନୀତି ନିୟମ ପାଳନ କରିବୁ, ଯାହାଫଳରେ କି ଆମେ ଏଇ ଭୌତିକ ଜଗତରେ ଖୁସିରେ ରହିବୁ। କାହିଁକିନା ଭୌତିକ ଜଗତ ଯେହେତୁ ଆମେ ଆସିଛୁ, ଆମକୁ କିଛି ଦିନ ତ ରହିବାକୁ ପଡିବ ଏଠି। ଆଉ କଣ କଣ ନୀତି ନିୟମ ଆମେ ପାଳିବୁ, ଯାହାହେଲେ ଯାହା ଫଳରେ କି ଆମେ କଷ୍ଟ ନ ପାଇକି ଟିକେ ସୁରୁଖୁରୁରେ ବଞ୍ଚିଯିବୁ। ତ କିଛି ଲୋକ କଣ ଭାବନ୍ତି ଯେ ଏଇଟା ହେଲା ଅଲ୍ଟିମେଟ, ଆମକୁ ଏଇଠି ହିଁ ବିଭିନ୍ନ ନୀତି ନିୟମ ପାଳନ କରିବୁ ଆଉ ଏଇଠି ରହିବୁ, ସେଟା ବେଦ ଆମକୁ ଜ୍ଞାନ ଦଉଛି। କିନ୍ତୁ ଅଲ୍ଟିମେଟଲି ଆମେ ଯେତେବେଳେ ଭଗବତମ, ଭଗବତ ଗୀତା ଏଠିକି ଯାଉଛୁ, ଭଗବାନ କହିଛନ୍ତି, ଠିକ ଅଛି, ଏଇଟା ତ ଫଲୋ କରିବ, କିନ୍ତୁ ଏଇଟା ତୁମର ଅଲ୍ଟିମେଟ ଏମ୍ ନୁହଁ। ଅଲ୍ଟିମେଟ ଏମ୍ ହେଲା କଣ ନା କେମିତି ଭୌତିକ ଜଗତ ଛାଡିକି ଆଧ୍ୟାତ୍ମିକ ଜଗତ, ଯୋଉଟା କି ଆମର ଅରିଜିନାଲ ଘର, ସେଇଠିକି ଆସିବ। କାହିଁକି ନା ଭୌତିକ ଜଗତରେ ତୁମେ ଯେତେ ଦିନ ରହିବ, ଯେତେ ନୀତି ନିୟମ ପାଳନ କଲେ ବି ତୁମେ କଷ୍ଟ ପାଇବ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ପଦମ ପଦମ ୟଦ୍ ବିପଦମ। ଏଠି ଯେତେ ଭଲ କାମ କଲେ ବି ଆପଣଙ୍କୁ କଷ୍ଟ ଆସିବ, ଡେଞ୍ଜର ଆସିବ, ପ୍ରତି ମୋମେଣ୍ଟରେ ଡେଞ୍ଜର। କିନ୍ତୁ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଗୋଟେ ମାଛକୁ ଆପଣ ପାଣିରୁ ବାହାର କଲେ, ମାଟିରେ ରଖିଦେଲେ, ତ ପ୍ରଥମେ ପ୍ରଥମେ କଣ ଲାଗିବ ତାକୁ? ସେ କମ୍ଫର୍ଟ ଠିକ ଲାଗୁଛି, ମତେ କିଛି ଅସୁବିଧା ଲାଗୁନି। ଯେତେବେଳେ ଟିକେ ଟାଇମ ପାର ହେଇଯାଉଛି, ତାକୁ କଷ୍ଟ ଲାଗୁଛି। କାହିଁକି ନା ତାର ଅରିଜିନାଲ ଜାଗା ହେଲା ପାଣି, ସେ ମାଟିରେ ବେଶୀ ସମୟ ରହିପାରିବନି। ତାକୁ ପେନ୍ ବଢୁଛି, ବଢୁଛି, ବଢୁଛି। ଏମିତି ଗୋଟେ କଣ୍ଡିସନ ଆସିବ, ସେ ମୃତ୍ୟୁବରଣ କରୁଛି। ତ ଏଇ କଣ୍ଡିସନରେ ତାକୁ ଖାଦ୍ୟ ଦିଅନ୍ତୁ, ପାନୀୟ ଦିଅନ୍ତୁ, ଯାହା କିଛି ଦିଅନ୍ତୁ, ସେ ତାକୁ କଷ୍ଟ ଆସିବ ହିଁ ଆସିବ। କାହିଁକି ନା ଏଇ ଯୋଉ ମାଟିଟା ତାର ଅରିଜିନାଲ ଜାଗା ନୁହଁ। ଠିକ ସେମିତି ଆମର ଭୌତିକ ଜଗତଟା ଆମର ଅରିଜିନାଲ ଜାଗା ନୁହଁ। ଆମର ଅରିଜିନାଲ ଜାଗା ହେଲା ଆଧ୍ୟାତ୍ମିକ ଜଗତ। ଏଇଠି ଆମେ ଯେତେ ବେଶୀ ଦିନ ରହିବୁ, ସେତେ କଷ୍ଟ ପାଇବୁ। ଆପଣ ଯେତେ ଭଲ କାମ କରନ୍ତୁ, ଲୋକଙ୍କୁ ଦାନ ଧର୍ମ ଦକ୍ଷିଣା କରନ୍ତୁ, ସେ ଖୁସି କଷ୍ଟ ଆସିବ ହିଁ ଆସିବ। ତେଣୁ ଆମର ଅରିଜିନାଲ ରାସ୍ତା କଣ କଷ୍ଟକୁ କମେଇବାକୁ? ଆମ ଅରିଜିନାଲ ଘରକୁ ଫେରିବାକୁ ପଡିବ, ତାହେଲେ ଯାଇକି ଆମ କଷ୍ଟଟା ଯିବ। ହଁ ଆମେ ପ୍ରଭୁ। ଚେଷ୍ଟା କରିବୁ ଯେତେ ଦିନ ଏଇଠି ଅଛୁ, ଟିକେ ନୀତି ନିୟମ ପାଳନ କରିକି ଯେମିତି କଷ୍ଟ ନ ପାଇକି ବଞ୍ଚିବୁ। କିନ୍ତୁ ସେଇଟା ଆମର ଅଲ୍ଟିମେଟ ଏମ୍ ନୁହଁ। ଅଲ୍ଟିମେଟ ଏମ୍ ହେଲା ଏଠି କେମିତି ବାହାରିକି ଯିବୁ। ଅଲ୍ଟିମେଟ ଏମ୍ ତ ଅଲ୍ଟିମେଟଲି ଆମକୁ ସେ ଫାଇନାଲ ତାଙ୍କ ସହିତ ମର୍ଜ ହେଇଯିବାର ଅଛି, କାରଣ ଆମେ ତାଙ୍କ ଗୋଟେ ଛୋଟ ଅଂଶ ଗୋଟେ। ସେ ଯେମିତି ମର୍କ୍ୟୁରୀରେ ବଡ ପୋର୍ସନ କୁ ଛୋଟ ଛୋଟ କଣ ଗୁଡା ଯାଇକି ମିଶି ଯିବାକୁ ଚାହାନ୍ତି ଗୋଟେ ସାଙ୍ଗରେ ୟୁନାଇଟ, ସେମିତି ଆମର ଆତ୍ମାଟା ଯାଇ ସେଠି ମିଶି ଯିବାକୁ ଚାହୁଁଛି ସବୁବେଳେ। ସେ କ୍ରେଭିଂ ଟା ତ ଅଛି, କିନ୍ତୁ ମାନେ ଆପଣ ଯୋଉ ବଢିଆ କିନା ବୁଝେଇଲେ, thank you so much ପ୍ରଭୁଜୀ, ବହୁତ ବଢିଆ ଲାଗିଲା। Thank you. Hare Krishna ମାତା। ଧନ୍ୟବାଦ, ହରେ କୃଷ୍ଣ। ନାହିଁ ପ୍ରଭୁଜୀ, ହରେ କୃଷ୍ଣ। ଆଜ୍ଞା, ହଁ, ହରେ କୃଷ୍ଣ ମାତାଜୀ। ହଁ, କିଛି ପ୍ରଭୁଜୀ, ଆଉ ପ୍ରଶ୍ନ? ଗୋଟେ କ୍ୱେଶ୍ଚନ ଥିଲା। ଅକର୍ମଟା ଆଉ ଟିକେ ବୁଝିଦେବେ। ବିକର୍ମଟା ତ ଆପଣ କହିଲେ ଯୋଉଟା ମାନେ ଯୋଉଟା କରିବା କଥା ନୁହଁ। କର୍ମ ହେଲା ପାପ କର୍ମ ଯୋଉଗୁଡାକ ହେଲା ବିକର୍ମ। ପୁଣ୍ୟ। କର୍ମ ହେଲା ପୁଣ୍ୟ କର୍ମ, ଯାହାକି ଆମେ କରିବା ପୁଣ୍ୟ ଉଚିତ। କର୍ମ, ହଁ। ଅକର୍ମ ମାନେ ହେଲା ଅକର୍ମ ତାର ଆକ୍ଚୁଆଲି ହେଇଛି ଅକର୍ମ, ମାନେ ଯୋଉଥିରେ କି କର୍ମ ଯୋଉଟା ଆପ୍ଲିକେବଲ ନୁହଁ। ଆମେ ଯାହାବି ମାନେ କିଛି ଯୋଉଥିରେ କର୍ମ କରିବୁ, ହଁ, ଯାହାବି କିଛି ତା କର୍ମ ରେଜଲ୍ଟରେ କରିବୁ, କର୍ମ ତା ସେଥିରେ ରେଜଲ୍ଟରେ ଲାଗିବନି। ଲିପ୍ତ ନ ହେଇକି ନା ଲିପ୍ତ ହବା କଥା ନା ଯୋଉଥିରେ ନା। ତ ସେଇଟାକୁ କୁହାଯାଉଛି ସ୍ପିରିଚୁଆଲ କାମ। ଯାହାବି କିଛି ଆମେ ଭଗବାନଙ୍କ ପାଇଁ କରିବୁ ବା କର୍ତ୍ତବ୍ୟ ପଥରେ। ଦେଖନ୍ତୁ, ଜଣେ ମିଲିଟାରୀ ଲୋକ, ମାନେ ଗୋଟେ କଣ ଆର୍ମି ଅଫିସର, ସେ କାମ କରୁଛି, ଗୋଟେ ଟେରିଷ୍ଟକୁ ସେ ମାରିଦେଲା, ଗୁଳି କରିଦେଲା, ତ ତାଙ୍କୁ ଦଣ୍ଡ ମିଳୁନି। କାହିଁକି ନା ସେ କର୍ତ୍ତବ୍ୟ ପାଇଁ କରିଛନ୍ତି ଏ ଜିନିଷ, ତାଙ୍କୁ ବରଂ ମେଡାଲ ମିଳୁଛି। କିନ୍ତୁ ଯଦି ସାଧାରଣ ଲୋକ ଆଉ ଜଣେ ଲୋକକୁ ମାରିଦିଏ, ତାକୁ ଜେଲ ଯିବାକୁ ପଡୁଛି। ତ ଏଇଠି କାହିଁକି ତାଙ୍କୁ ଦଣ୍ଡ ମିଳୁନି? କାହିଁକି ନା ସେ କର୍ତ୍ତବ୍ୟ ପଥରେ ଏ ଜିନିଷ କରିଛି। ତ ସେଇଟାକୁ କହୁଛନ୍ତି ଅକର୍ମା। ଯେକୌଣସି କର୍ମ ଆଇଦର ଆମର ଡ୍ୟୁଟି ହେଇଥିବ ବା ଏଇଟା ଭଗବାନଙ୍କ ପାଇଁ ଆମେ କରୁଥିବୁ, ସେଟାକୁ ଅକର୍ମା କହୁଛନ୍ତି, ଯେଉଁଥିରେ କି କର୍ମ ଆପ୍ଲିକେବଲ ନୁହଁ। ହୁଁ ହୁଁ ହନୁମାନଜୀ ଯେମିତି ଯୋଉ ଲଙ୍କା ଦହନ କରିଦେଲେ, ବହୁତ ପଶୁ ପକ୍ଷୀ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କୁ କୌଣସି ପାପ ଲାଗିନଥିଲା। କାହିଁକି? ସେ ଭଗବାନଙ୍କ ପାଇଁ ସେ କାର୍ଯ୍ୟ କରୁଥିଲେ। ଆଚ୍ଛା। ହଁ, ବୁଝିପାରିଲି ପ୍ରଭୁଜୀ। ଆଜ୍ଞା। ହରେ ହରେ କୃଷ୍ଣ କୃଷ୍ଣ। ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ, ଆଉ ପ୍ରଶ୍ନ ନାହିଁ ପ୍ରଭୁ। ହଁ, ଠିକ ଅଛି। ଆଜି ତ ସମୟ ବି ଆସିଲାଣି। ମୁଁ ଆପଣ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ଆପଣ ମାନେ ଅନମ୍ୟୁଟ କରିପାରିବେ। ହରେ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ, ହରେ, ହରେ ରାମ ହରେ ହରେ ରାମ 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 ହରେ ହରେ ହରେ, ହରେ, ହରେ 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 କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ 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 ହରେ ହରେ ହରେ, ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ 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 କୃଷ୍ଣ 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 ହରେ ହରେ, ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ। ହରେ। वाञ्छाकल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो नमो नमः। अंतकोटि वैष्णव वृंद की जय। जय। श्रील प्रभुपाद की जय। हरे जय। कृष्ण ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ। ପ୍ରଣାମ।